हाय फ्रेंड्स, तो यहाँ आम स्टार्ट करते गोटे सीरीज इकोनॉमिक्स रे प्लस टू सेकेंड ईयर जो इकोनॉमिक्स अच्छे माइक्रो माक्रो इकोनॉमिक्स व्यष्टि और समष्टि अर्थनीति सेटा गोटे सीरीज स्टार्ट करी जोटा कि फास्ट दुटा तीन टा क्लास मु इंग्लीश रे पढ़े थी कि देख ली सेटा रे व्यू कम आसुच्छे पिला मैंने कमेंट कर बोथ इंग्लीश एंड ओडिया रे ताको पढ़ाई तो मुझे यहाँ स्टार्ट करजर नोट्स जहाँ आम ट्राए करवा जो बोथ इंग्लीश एंड ओडिया रे जमी बुझीपर जहाद्वारा बोथ जो मैंने इंग्लीश लिखुच भी हेल्प हम एंड जो मैंने ओडिया लिखुच हेल्प हो पार तो जस्ट दुटा क्लास स्टार्ट करी जो मैंने पूरा इंग्लीश टू इंग्लीश देखापी चाहूँ तो फास्ट दुटा देखीदेव ना यूँ आउ थ जस्ट रिभाइज करदे तो आम फास्ट पढ़ा कौन जो अर्थनीतिर अर्थ एवं संज्ञा है मीनिंग एंड डेफिनेशन ऑफ इकोनॉमिक्स जोटा कि मुझे मीनिंग एंड डेफिनेशन टा कही इंग्लीश ओडिया कहा जाए अर्थनीतिर अर्थ इकोनॉमिक्स को ओडिया अर्थनीति अर्थशास्त्र भी आम कहू है तार आम मीनिंगटा देखा अर्थ कौन और तार डेफिनेशन के प्रकार डेफिनेशन अच्छी तो अर्थ कहले इकोनॉमिक्सटा गोटे ग्रीक शब्द रू आसी ग्रीक देशर शब्द जोटा दीटा वार्ड को लेकिन दीटा शब्द गोटे हूँ ओइको आ गए हूँ नमिया तो ओइकर माने होची हाउस ए हाउस गोटे गृह बा घर एवं नमिया आरो माने होची टू मैनेज मैनेज करिबा परिचालन करिबा हला गृह को परिचालन करिबा बट मीन्स मैनेजिंग ए हाउस होल्ड विथ द लिमिटेड फंड्स अवेलेबल आम पाखे जो लिमिटेड फंड्स अच्छी ताको नहींके आम के आमर गृह को मैनेज करिबा घर को मैनेज करिबा यार अर्थ प्रदत्त संबल द्वारा एक गृह परिचालन करिवार कला है गोटे घर को आम कमी परिचालन करवा मैनेज करवा तार गोटे कला आर्टा को कहवा आम इकोनॉमिक्स है यहाँ तार अर्थ इकोनॉमिया दुटा वर्ड ग्रीक शब्द रु आसी मन रखा तुम ओडिया लिखिपार इंग्लीश लिखले चल ग्रीक शब्द ओइको नोमिया तापरे अर्थशास्त्र संज्ञा बा डेफिनेशन ऑफ इकोनॉमिक्स तो मन रखिबो जनरली अर्थशास्त्र संज्ञा तीन टा मेन क्वेश्चन रे आसे आउ दुटा एक्स्ट्रा अच्छी बट तीन टा मन रखिबो तो प्रथमे इंग्रेज अर्थनीतिज्ञ एडम स्मिथ है विख्यात पुस्तक गोटे पुस्तक ना हूँ राष्ट्र गणक संपदर प्रकृति एवं कारणर अनुसंधान बा एन इनक्वारी इन टू द नेचर एंड कजेस ऑफ वेल्थ ऑफ नेशन बा संपद वेल्थ ऑफ नेशन भी ताको कहा जाए सेटा 1776 मसीह रे से बुकटा को पब्लिश करथिले तो सेई बही रे उक्त वर्ग प्रकाश करी अर्थनीति रो जन्मदाता हिसाब रे प्रसिद्ध लाभ कले हैला सेई वर्ष से कौन कले ए जो बहीटा उपस्थापना कले बहीटा पब्लीश कले से बही अनुसार अर्थनीतिर जन्मदाता मन रखिए ये वर्डटा है फादर ऑफ इकोनॉमिक्स क्या कहा जाए एडम स्मिथ को एवं से कौ मसीह बही बाहर करते 1776 मसीह संपद तो तांकर बहीर ना अनुसार ही आम फास्ट डेफिनेशन आसूचे कौटा संपद संज्ञा वेल्थ डेफिनेशन वेल्थ डेफिनेशन टा एक्चुअली एडम स्मिथ कर बही को नहींक हिं संपद संज्ञाटा तो एडम स्मिथ जो 1776 मसीह दे थे इतक ही तुमको मन रखार अच्छे जे प्रथम संपद संज्ञा किए देते एडम स्मिथ कौ मसीह 1776 मसीह है तो एडम स्मिथ को संस्थापक अर्थशास्त्री कहा जाए तेणु तक प्रदत्त संज्ञा अर्थशास्त्र संस्थापक संज्ञा भाव में परिचित है प्रथम फंडामेंटल स्टार्टिंग अर्थशास्त्र संज्ञा किए देते एडम स्मिथ तांकर रचित पुस्तक राष्ट्र गणक संपद ये जो राष्ट्र गणक संपद पूराटा अच्छी सर्ट्रे बुकटा को कहा जाए राष्ट्र गणक संपद वेल्थ ऑफ नेशन रे से अर्थशास्त्र जो संज्ञा देखते संपद संज्ञा कहुए वेल्थ डेफिनेशन कहुए तो एडम स्मिथ मतरे अर्थशास्त्र एक संपद विज्ञान है संपद बा अकॉर्डिंग टू एडम स्मिथ इकोनॉमिक्स इज ए साइंस ऑफ वेल्थ संपद तो आम पढ़ी संपद क्या कहा जाए कौगुड़ संपद जे गुड़िक आम कौन कर तार गोटे फ्री रे मिलू नोटा मुक्त भाव में मिलू नाकू कि पैसा देवाई पड़ू ता बदल कि आमको मूल्य देवाई पड़ू थी सब को आम संपद बोली कहते प्रकार सेवा गुड़ी संपद पदवाच्य कराए ना
ଏସବୁର ଇକୋନୋମିକ୍ସରେ ଡିଟେଲ୍ସରେ ଅଛି ଆଡ଼ାମ୍ ସ୍ମିଥ୍ଙ୍କର ଡେଫିନେସନ୍ରେ। ତ ଏଇଟା ଖାଲି ମନେ ରଖିବୁ ଯେ ଜଷ୍ଟ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ, ଏଇଟା କିଏ ଦେଇଥିଲେ? ଆଡ଼ାମ୍ ସ୍ମିଥ୍ ଦେଇଥିଲେ 1776 ମସିହାରେ। ଫାର୍ଷ୍ଟ ଡେଫିନେସନ୍ ମନେ ରହିଲା। ତାପରେ ସେକେଣ୍ଡ ଡେଫିନେସନ୍ଟା ହେଉଛି କଲ୍ୟାଣକାରୀ ସଂଜ୍ଞା, ହେଲା, ସେକେଣ୍ଡ ସଂଜ୍ଞା କଲ୍ୟାଣକାରୀ ସଂଜ୍ଞା ବା ୱେଲଫେୟାର ଡେଫିନେସନ୍, ଏଇଟା ଦେଇଥିଲେ ଆଲଫ୍ରେଡ୍ ମାର୍ଶାଲ, ହେଲା, କେଉଁ ମସିହାରେ ନା 1890 ମସିହାରେ। ପ୍ରଥମେ 1776 ମସିହାରେ ଆଡ଼ାମ୍ ସ୍ମିଥ୍ ସମ୍ପଦ ସଂଜ୍ଞା, 1890 ମସିହାରେ ଆଲଫ୍ରେଡ୍ ମାର୍ଶାଲ କଲ୍ୟାଣକାରୀ ସଂଜ୍ଞା ବା ୱେଲଫେୟାର ଡେଫିନେସନ୍। ତ 1890 ମସିହାରେ ଆଡ଼ାମ୍ ସ୍ମିଥ୍ ପ୍ରକାଶିତ ପୁସ୍ତକ ଅର୍ଥଶାସ୍ତ୍ରୀର ତତ୍ତ୍ୱାବଳୀ ବା ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସରେ ସେ ଅର୍ଥଶାସ୍ତ୍ରର ଯେଉଁ ସଂଜ୍ଞା ପ୍ରଦାନ କଲେ ତାହା କଲ୍ୟାଣକାରୀ ସଂଜ୍ଞା ହିସାବରେ ପ୍ରସିଦ୍ଧି ଲାଭ କଲା। ବୁଝିପାରୁଛ, ତାଙ୍କର ସଂଜ୍ଞାଟାକୁ କଲ୍ୟାଣକାରୀ ସଂଜ୍ଞା କୁହାଗଲା। ତ ତାଙ୍କ ସଂଜ୍ଞାଟା ଡେଫିନେସନ୍ଟା ସେ କ'ଣ ଦେଇଥିଲେ? ଏଇଠି ଲେଖା ହେଇଛି ଯେ ମାର୍ଶାଲଙ୍କ ଭାଷାରେ, ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଏବଂ ବିନିଯୋଗ ସହିତ ଘନିଷ୍ଠ ଭାବେ ସଂଶ୍ଲିଷ୍ଟ। ଏଇଠି ଗୋଟେ ୱାର୍ଡ଼ ଆସୁଛି, ମାନବ କଲ୍ୟାଣ ପାଇଁ ଯାହା ଆବଶ୍ୟକ, ହେଲା। ତ କଲ୍ୟାଣ ମାନେ ୱେଲଫେୟାର ଯେଉଁଟା, ସେଥିପାଇଁ ସେ ଯେଉଁ ମାନବ କଲ୍ୟାଣ ୱାର୍ଡ଼ଟା ଅଛି ସେଥିପାଇଁ ସେ ତାକୁ ନେଇକି କଲ୍ୟାଣକାରୀ ସଂଜ୍ଞା ବୋଲି କୁହାଗଲା, ହେଲା। ତ ଏକାଡ଼େମିକ୍ ଟୁ ମାର୍ଶାଲ, ଇକୋନୋମିକ୍ସ ଇଜ୍ ଦ ଷ୍ଟଡି ଅଫ୍ ମ୍ୟାନକାଇଣ୍ଡ ଇନ୍ ଅର୍ଡ଼ିନାରୀ ବିଜନେସ୍ ଅଫ୍ ଲାଇଫ୍, ଇଟ୍ ଏକ୍ଜାମିନ୍ସ ଦ୍ୟାଟ୍ ପାର୍ଟ ଅଫ୍ ଇଣ୍ଡିଭିଜୁଆଲ୍ ଆଣ୍ଡ ସୋସିଆଲ୍ ଆକ୍ସନ୍ ହୁଇଚ୍ ଇଜ୍ ମୋଷ୍ଟ କ୍ଲୋଜଲି କନେକ୍ଟେଡ୍ ୱିଥ୍ ଦ ଆଟେନମେଣ୍ଟ ଆଣ୍ଡ ୱିଥ୍ ଦ ୟୁଜ୍ ଅଫ୍ ମେଟେରିଆଲ୍ ରିକ୍ୱାୟାର୍ଡ ଟୁ ୱେଲ୍ବିଙ୍ଗ, ହେଲା। ଏତେ ସାରା ମନେ ରଖିବାର ନାହିଁ, ଜଷ୍ଟ ଖାଲି ମନେ ରଖିବ କଲ୍ୟାଣକାରୀ ସଂଜ୍ଞା ଆଲଫ୍ରେଡ୍ ମାର୍ଶାଲ ଦେଇଥିଲେ 1890 ମସିହାରେ। ସେକେଣ୍ଡ ଡେଫିନେସନ୍ ଗଲା। ତାପରେ ଆମେ ଥାର୍ଡ଼ ଡେଫିନେସନ୍କୁ ଆସିବା। ଥାର୍ଡ଼ଟାରେ ଅଛି ଦୁଷ୍ପ୍ରାପ୍ୟତା ସଂଜ୍ଞା ବା ସ୍କାର୍ସିଟି ଡେଫିନେସନ୍, ଯେଉଁଟାକି ଲିଓନିନ୍ ରବିନ୍ସ ଦେଇଥିଲେ 1932 ମସିହାରେ, ହେଲା। ଦୁଷ୍ପ୍ରାପ୍ୟତା ସଂଜ୍ଞା 1932 ମସିହାରେ ଲିଓନିନ୍ ରବିନ୍ସ ଦେଇଥିଲେ। ତ 1932 ମସିହାରେ ଲିଓନିନ୍ ରବିନ୍ସ ପ୍ରକାଶିତ ପୁସ୍ତକ ଅର୍ଥନୀତି ବିଜ୍ଞାନର ପ୍ରକୃତି ଏବଂ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ ବା ତାଙ୍କର କ'ଣ ଥିଲା, ଇଂଲିଶରେ କୁହାଯାଏ ଏନ୍ ଏସେ ଅନ୍ ନେଚର୍ ଆଣ୍ଡ ସିଗ୍ନିଫିକାନ୍ସ ଅଫ୍ ଇକୋନୋମିକ୍ ସାଇନ୍ସରେ ଅର୍ଥଶାସ୍ତ୍ରର ଯେଉଁ ସଂଜ୍ଞା ପ୍ରଦାନ କଲେ ତାହା ଦୁଷ୍ପ୍ରାପ୍ୟତା ସଂଜ୍ଞା ନାମରେ ପ୍ରସିଦ୍ଧି ଲାଭ କଲା, ହେଲା। ତ ରବିନ୍ସ କ'ଣ କହିଥିଲେ ଦୁଷ୍ପ୍ରାପ୍ୟତା ସଂଜ୍ଞା ବା ତାଙ୍କ ଭାଷାରେ, ଯେ ଅସୀମ ଅଭାବ ଏବଂ ବିକଳ୍ପ ବ୍ୟବହାର, ଅସୀମ ଅଭାବ ଆମ ପାଖରେ ଅଛି, ଅଭାବର କିଛି ସୀମାତା ନାହିଁ ବା ଅନଲିମିଟେଡ୍ ୱାନ୍ସ ଅଛି, ଏବଂ ତା'ର ବିକଳ୍ପ ବ୍ୟବହାର ବା ଅଲ୍ଟରନେଟିଭ୍ ୟୁଜ୍, ତାକୁ ଆମେ କେମିତି ଆମର ସାଧନ ଗୁଡ଼ିକୁ ଅଲ୍ଟରନେଟିଭ୍ ୟୁଜ୍ କରିପାରିବା, ବିକଳ୍ପ ବ୍ୟବହାର ଯୁକ୍ତ ସସୀମ ସମ୍ବଳ ମଧ୍ୟରେ ଥିବା ସମ୍ପର୍କର ପରିପ୍ରେକ୍ଷୀରେ ମାନବିକ ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନ ହିଁ ଅର୍ଥଶାସ୍ତ୍ର। ଆମେ ଜାଣିଛେ ଅସୀମ ସମ୍ବଳ, ସେଥିରୁ ଆମେ ନା ଅସୀମ ଅଭାବ ଆମ ପାଖରେ ଅଛି, ସେଥିରୁ ଆମେ ସସୀମ ସମ୍ବଳକୁ କେମିତି ବିକଳ୍ପ ଭାବରେ ବ୍ୟବହାର କରିବୁ, ସେଇଟାକୁ ହିଁ କୁହାଯାଏ ଦୁଷ୍ପ୍ରାପ୍ୟତା ସଂଜ୍ଞା। ଦୁଷ୍ପ୍ରାପ୍ୟ ମାନେ ସ୍କାର୍ସିଟି ଡେଫିନେସନ୍, ସ୍କାର୍ସିଟି ମାନେ ଅଭାବ, ହେଲା, ଅଳ୍ପ ପରିମାଣରେ ମିଳିବା। ଯେମିତି ଧର ଆମେ କହିପାରିବା ମୁକ୍ତ ବାୟୁ, ବାୟୁଟା ବହୁତ ପରିମାଣରେ ମିଳୁଛି, ସେଠି ଦୁଷ୍ପ୍ରାପ୍ୟତା ନାହିଁ। କିନ୍ତୁ ଆମେ ଯଦି କହିବା କୋଇଲା, କୋଇଲାଟା ବହୁତ କମ୍ ଆମ ପାଖରେ ଅଛି, ତ ତାକୁ ନେଇକି ଆମେ କେମିତି ବ୍ୟବହାର କରିବା, ହେଲା, ତ ସେଇଟାକୁ କୁହାଯାଏ ଦୁଷ୍ପ୍ରାପ୍ୟତା ସଂଜ୍ଞା। ବା ଇଂଲିଶରେ ଡେଫିନେସନ୍ ଲେଖାଯାଇଛି ଦ ଇକୋନୋମିକ୍ସ ଇଜ୍ ଦ ସାଇନ୍ସ ହୁଇଚ୍ ଷ୍ଟଡିଜ୍ ହ୍ୟୁମାନ୍ ବିହେଭିଅର୍ ଏଜ୍ ଏ ରିଲେସନ୍ସିପ୍ ବିଟୱିନ୍ ଏଣ୍ଡସ୍ ଆଣ୍ଡ ସ୍କେୟାର୍ ମିନ୍ସ ହୁଇଚ୍ ହେଭ୍ ଅଲ୍ଟରନେଟିଭ୍ ୟୁଜେସ୍। ତ ତାଙ୍କର ଏଇ ଯେଉଁ ଡେଫିନେସନ୍ରୁ ତିନିଟା କଥା ଆସିଲା, ଅସୀମ ଅଭାବ, ବିକଳ୍ପ ବ୍ୟବହାର, ସସୀମ ସମ୍ବଳ, ସେଗୁଡ଼ିକୁ ପାର୍ଟ ପାର୍ଟ କରିକି ଚାରିଟା ଡିଫରେଣ୍ଟ ପାର୍ଟରେ ଡିଭାଇଡ଼ କରାଯାଇଛି ଡେଫିନେସନ୍କୁ। ପ୍ରଥମେ ମାନବ ଜୀବନର କେତୋଟି ମୌଳିକ ବୈଶିଷ୍ଟ୍ୟ ଅଛି, ଏ ଯେଉଁ ସ୍କାର୍ସିଟି ଡେଫିନେସନ୍ ଅନୁସାରେ ଦୁଷ୍ପ୍ରାପ୍ୟତା ସଂଜ୍ଞା ଅନୁସାରେ ଲିଓନିନ୍ ରବିନ୍ସଙ୍କର ଚାରିଟା ପାର୍ଟ, ଗୋଟେ ହେଉଛି ଅସୀମ ଅଭାବ, ମଣିଷ ପାଖରେ ଅସୀମ ଅଭାବ ପରିଲକ୍ଷିତ ହୁଏ ବା ଅନଲିମିଟେଡ୍ ୱାଣ୍ଟସ୍ ଅଛି ମଣିଷର, ଯେଉଁଟାକି ଅଭାବ କେତେବେଳେ ପୂରଣ ହୋଇନଥାଏ, ଯିଏ ଯେତେ ମାନେ ଛୋଟ ଜିନିଷରୁ ଆରମ୍ଭ କରି ବଡ଼ ଜିନିଷ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅଭାବ ଥାଏ। ଯଦି ଆମେ କହିବା ଯେ ଯେକୌଣସି ଏକ୍ଜାମ୍ପଲ୍ ନେଇପାରିବ, ତୁମେ ସ୍କୁଲରେ ପଢ଼ୁଥିଲ ସେତେବେଳେ ତୁମେ ଚାଲି ଚାଲି ପ୍ରଥମେ ଛୋଟବେଳେ ଯାଉଥିଲ, ତା'ପରେ ସାଇକେଲ ଦରକାର ହେଲା, ସାଇକେଲ ବ୍ୟବହାର କଲ, ତା'ପରେ ସାଇକେଲରୁ ବାଇକ୍, ଯେତେବେଳେ କଲେଜ ଯାଉଛ ସେତେବେଳେ ବାଇକ୍ ବ୍ୟବହାର କରୁଛ, ବାଇକ୍ ବା ସ୍କୁଟି, ତା'ପରେ
ପୁଣି ଯେତେବେଳେ ଚାକିରି କରିବ ସେତେବେଳେ ତୁମେ କାର୍ ବ୍ୟବହାର କରିବ, କିମ୍ବା କାର୍ର ପୁଣି ବିଭିନ୍ନ ପ୍ରକାର ଲକ୍ଜୁରିୟସ୍ କାର୍ ଅଛି, ଏଭଳିଆ ଅଭାବ ବଢ଼ି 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 ଚାଲିଥାଏ, ତା'ର କିଛି ସୀମା ନଥାଏ ଯେ କେଉଁଠି ସରିବ, ସେଇଟା ହେଉଛି ଅସୀମ ଅଭାବ ବା ଅନଲିମିଟେଡ଼୍ ୱାଣ୍ଟସ୍। ସୀମିତ ସମ୍ବଳ ଆମ ପାଖରେ ଅଛି, ସ୍କେୟାର୍ ମିନ୍ସ ଆମ ପାଖରେ ଯେ ଅସୀମିତ ସମ୍ବଳ ନାହିଁ, ଯେ ଆମର ଯେତେ ଅଭାବ ଅଛି ଆମେ ସବୁକୁ ପୂରଣ କରିଦେଇପାରିବା, କାହିଁକିନା ସମ୍ବଳ ଗୁଡ଼ିକ ଆମ ପାଖରେ ସୀମିତ ଅଛି, ଯେମିତିକି ଖଣିଜଜାତ ସମ୍ବଳ, ଖଣିରୁ ଯାହା ଯାହା ମାନେ ବାହାରୁଛି, କିମ୍ବା ଆମେ କହିପାରିବା ଆମ ପାଖରେ ଯାହା ଅଛି ସେଗୁଡ଼ିକ ଦିନେ ନା ଦିନେ ଅଳ୍ପ ଦିନ ପରେ ସେଗୁଡ଼ିକ ସରି ସରି ଆସୁଛି, କମି କମି ଆସୁଛି। ତ ଯେମିତି ଧର ପେଟ୍ରୋଲିୟମ୍ ପ୍ରଡ଼କ୍ଟ ହୋଇଗଲା, ହେଲା, ପେଟ୍ରୋଲ ଡିଜେଲ ଏଗୁଡ଼ିକ କିମ୍ବା କୋଇଲା ଏଗୁଡ଼ିକ ସରି ସରି ଆସୁଛି, କିମ୍ବା ଯେକୌଣସି ଖଣିଜାତ ଦ୍ରବ୍ୟ ଖଣିରୁ ଯାହା ସବୁ ଆମେ ପାଉଛୁ ସେସବୁ ଗୁଡ଼ିକ ସରି ସରି ଆସିଥାଏ। ସେଥିପାଇଁ ଆମର ସିମ୍ବିଳ ସମ୍ବଳଟା ଆମ ପାଖରେ କ'ଣ ଅଛି, ସୀମିତ ଭାବରେ ଅଛି, ଲିମିଟେଡ଼। ତାକୁ ନେଇ ଆମେ କେମିତି ବ୍ୟବହାର କରିବା ସେଇଟା କୁହାଯାଏ ସମ୍ବଳର ବିକଳ୍ପ ବ୍ୟବହାର ବା ଅଲ୍ଟରନେଟିଭ୍ ୟୁଜେସ୍ ଅଫ୍ ରିସୋର୍ସେସ୍। ଆମର ସମ୍ବଳ ଗୁଡ଼ିକୁ କେମିତି କେଉଁ କେଉଁ ବିକଳ୍ପ ବା ଅଲ୍ଟରନେଟିଭ୍ ୱେରେ ଆମେ ବ୍ୟବହାର କରିପାରିବା, ଯେମିତିକି ସେଥିରୁ ଆମେ ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ ପାଇବା, ଅଧିକ ଅଧିକ ଯେମିତି ଆମେ ସେଥିରୁ ଉପଯୋଗିତା ପାଇପାରୁଥିବା, ଏବଂ ତାକୁ କେମିତି ଆମେ ଶ୍ରେଣୀ ବିଭାଜନ କରିବା ନା ଗୁରୁତ୍ୱକ୍ରମରେ ଅଭାବର ଶ୍ରେଣୀ ବିଭାଜନ ବା ଗ୍ରେଡେସନ୍ ଅଫ୍ ୱାଣ୍ଟସ୍। ଆମର ଯେଉଁ ଅଭାବ ଅଛି ତାକୁ ଆମେ ଶ୍ରେଣୀ ବିଭାଗ ବା କ୍ଲାସିଫାଏ କରିବା, ଯେ ଇଏ ଆମର ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଫୋର୍ଥ କାଟେଗୋରିଜ୍ରେ ଯେଉଁଟା ଆମକୁ ଅଧିକ ଦରକାର ତାକୁ ଆମେ ଅଧିକ ପ୍ରଥମେ ମାନେ ବ୍ୟବହାର କରିବା, ତାପରେ ଆସ୍ତେ ଆସ୍ତେ ଯେଉଁଗୁଡ଼ିକ କମ୍ ତାକୁ ତଳକୁ ଦେବା। ତ ଏଇ ଡେଫିନେସନ୍ରେ ଆମେ ଏଇ ଚାରି ପ୍ରକାର ମାନେ ପଏଣ୍ଟକୁ ବୁଝିବା ପାଇଁ ପାଇଲେ, ହେଲା। ତ ବେଶୀ କିଛି ମନେ ରଖିବାର ନାହିଁ, ଖାଲି ଦୁଷ୍ପ୍ରାପ୍ୟତା ସଂଜ୍ଞା ବା ସ୍କାର୍ସିଟି ଡେଫିନେସନ୍ ମନେ ରଖିବ ଲିଓନେଲ୍ ରବିନ୍ସ, ଯିଏକି 1932 ମସିହାରେ ଦେଇଥିଲେ। ଏଇ ତିନିଟା ଡେଫିନେସନ୍ ମନେ ରହିଲା, ଫାର୍ଷ୍ଟଟା କ'ଣ ସମ୍ପଦ ସଂଜ୍ଞା ଆଡ଼ାମ୍ ସ୍ମିଥ 1776, କଲ୍ୟାଣକାରୀ ସଂଜ୍ଞା ୱେଲଫେୟାର ଡେଫିନେସନ୍ ଯେଉଁଟାକି ଅଛି ଆର୍ଫ୍ରେଡ୍ ମାର୍ଶାଲଙ୍କର 1890 ମସିହାରେ, ତାପରେ ଥାର୍ଡ଼ରେ ଆସିଲା ଦୁଷ୍ପ୍ରାପ୍ୟତା ସଂଜ୍ଞା ଯେଉଁଟାକି ଲିଓନେଲ୍ ରବିନ୍ସ 1932 ମସିହାରେ, ହେଲା। ଆଉ ଦୁଇଟା ଡେଫିନେସନ୍ ଅଛି ଯେଉଁଟାକି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବୁକ୍ରେ ପ୍ରାୟତଃ ଓଡ଼ିଆ ବୁକ୍ରେ ମୁଁ ଦେଖୁଥିଲି ଦୁଇଟା ତିନିଟା ହିଁ ଡେଫିନେସନ୍ ଅଛି, ଇଂଲିଶରେ ଆଉ ଗୋଟେ ଏକ୍ସଟ୍ରା ଅଛି, ଆଉ ମୁଁ ନେଟ୍ରୁ ସର୍ଚ୍ଚ କରିଥିଲି ଯେଉଁଟାକି ଆଉ ଗୋଟେ ଏକ୍ସଟ୍ରା ଅଛି। ତ ସେଇଟା ଖାଲି ମନେ ରଖିଥାଉ, ଜଷ୍ଟ ଦୁଷ୍ପ୍ରାପ୍ୟତା ବା ସ୍କାର୍ସିଟି ଡେଫିନେସନ୍ ପରେ ସାମୁଏଲସନ୍, ପିଏ ସାମୁଏଲସନ୍ ଜଣେ ଅର୍ଥନୀତିଜ୍ଞ, ସିଏ ତାଙ୍କର ଡେଫିନେସନ୍ ଦେଇଥିଲେ, ତାଙ୍କୁ କୁହାଯାଏ ଗ୍ରୋଥ୍ ଡେଫିନେସନ୍, ଯେଉଁଟାକି 1948 ମସିହାରେ ଆସିଥିଲା ଗ୍ରୋଥ୍ ଡେଫିନେସନ୍। ତାପରେ ମଡ଼ର୍ଣ୍ଣ ଡେଫିନେସନ୍ ବା ମଡ଼ର୍ଣ୍ଣ ଇକୋନୋମିଷ୍ଟ ମାନେ କିଛି ଡେଫିନେସନ୍ ଦେଇଥିଲେ, ଯେଉଁଟାକି 2011 ମସିହାରେ ଆସିଥିଲା, ସେଇଟା ଦେଇଥିଲେ ଏସି ଦାସ, ହେଲା। ଏଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଜଷ୍ଟ ଖାଲି ମନେ ରଖିଥାଉ, ହେଲା। ତ ଏଇଟା ଆମର ଡେଫିନେସନ୍ ଉପରେ ଗଲା, ଆଡ଼ାମ୍ ସ୍ମିଥ, ଆଲଫ୍ରେଡ୍ ମାର୍ଶାଲ, ନିଓଲିନ୍ ରବିନ୍ସ, ତାପରେ ସାମୁଏଲସନ୍, ହେଲା। ତ ଏଇ ଚାରିଟା ଡେଫିନେସନ୍ ମନେ ରଖିବ, କାହିଁକିନା ଏକ୍ଜାମ୍ରେ ପ୍ରାୟତଃ ସେଇ ଫାର୍ଷ୍ଟ ତିନିଟାରୁ ସିଓର ମାନେ କ୍ୱେଶ୍ଚନ୍ ଆସିବ, ତ ତାକୁ ଲେଖିବ, ସର୍ଟ କ୍ୱେଶ୍ଚନ୍ ବି ଆସିପାରେ। ତାପରେ ଆମେ ଦେଖିବା ଯେ ବ୍ୟଷ୍ଟି ଅର୍ଥନୀତିର ଅର୍ଥ ଆମେ ଆକ୍ଚୁଆଲି ପଢ଼ିଥିଲେ ଯେ ଇକୋନୋମିକ୍ସ ଷ୍ଟାର୍ଟିଂରେ ଯେଉଁ ବେସିକ୍ କନସେପ୍ଟ ଅଫ୍ ଇକୋନୋମିକ୍ସରେ ମୁଁ କହିଥିଲି ଯେ ଅର୍ଥନୀତିକୁ ଦୁଇ ଭାଗରେ ମେନଲି ବିଭକ୍ତ କରାଯାଇଛି। ଅର୍ଥନୀତି ତ ତୁମେ ଯେତେବେଳେ +3 ପଢ଼ିବ ସେତେବେଳେ ତ ବହୁତ ସାରା ତା'ର କାଟେଗୋରିଜ୍ ବା ବ୍ରାଞ୍ଚ ଅଛି, ସେଇଟା ଅଲଗା କଥା, ବଟ୍ ମାନେ ବୁଝିବା ଦୃଷ୍ଟିରୁ ଇକୋନୋମିକ୍ସକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ଅର୍ଥଶାସ୍ତ୍ରକୁ ବ୍ୟଷ୍ଟି ଆଉ ସମଷ୍ଟି, ହେଲା, ଯେଉଁଟାକି ତୁମର ଏଇ +2 ସେକେଣ୍ଡ ଇୟର୍ରେ ଦୁଇଟା ପାର୍ଟରେ ଅଛି, ବ୍ୟଷ୍ଟି ଅର୍ଥନୀତି ପ୍ରଥମେ ପଢ଼ୁଛ, ତା'ପରେ ସମଷ୍ଟି ଅର୍ଥନୀତି ଅଛି। ତ ବ୍ୟଷ୍ଟି କହିଲେ ଯେଉଁଟାକି ମାଇକ୍ରୋ ବା ସ୍ମଲ୍ ବା ସିଙ୍ଗିଲ୍, ହେଲା, ଛୋଟ, ଏବଂ ସମଷ୍ଟି ମାନେ କ'ଣ ସବୁଗୁଡ଼ିକ ମିଶିଯିବ, କଲେକ୍ଟ ହୋଇଯିବ, ତ ସେଇଟାକୁ କୁହାଯାଏ ମାକ୍ରୋ। ମାଇକ୍ରୋ ମାନେ ସ୍ମଲ୍ ବା ବ୍ୟଷ୍ଟି, ଏବଂ ମାକ୍ରୋ ମାନେ ହେଉଛି ସମଷ୍ଟି ବା ବୃହତ୍, ବଡ଼, ଲାର୍ଜ ବା ଏଗ୍ରିଗେଟ୍ ଆମେ କୁହାଯାଏ। ତ ବ୍ୟଷ୍ଟି ଅର୍ଥନୀତିରେ କେଉଁଗୁଡ଼ିକ ଆସିବ, ଜଣ ସପୋଜ୍ ଆମେ କହିବା ଏଠି ସିଙ୍ଗିଲ୍ ଇନକମ୍, ଜଣଙ୍କର ଇନକମ୍, ସେଇଟା କୁହା ହୋଇଯିବ ଆମର ବ୍ୟଷ୍ଟି ଅର୍ଥନୀତି। ଯଦି ସବୁ ଦେଶର ସବୁ ନାଗରିକମାନଙ୍କର ଇନକମ୍କୁ ମିଶାଇଦେବା ସେଇଟା ହୋଇଯିବ କ'ଣ ନା ସମଷ୍ଟି ଅର୍ଥନୀତି, ବା ତାକୁ କୁହାଯାଏ ଜାତୀୟ ଆୟ। ବ୍ୟକ୍ତିଗତ ଆୟ ବ୍ୟଷ୍ଟି ଅର୍ଥନୀତିରେ ଆସିବ, ଜାତୀୟ ଆୟ ସେଇଟା ଆସିବ ସମଷ୍ଟି ଅର୍ଥନୀତିରେ, ହେଲା। ତ ସମଷ୍ଟି ମାନେ ସବୁଗୁଡ଼ିକ ମିଶିବ, ବଡ଼ ଧରଣର ଯେଉଁଟା ହୋଇଥିବ, ତ ସେଇ ସବୁଗୁଡ଼ିକ ଆମେ ଅଧ୍ୟୟନ କରିବା କେଉଁଥିରେ, ସମଷ୍ଟି ଅର୍ଥନୀତି ଯେଉଁଟା ସେକେଣ୍ଡ ପାର୍ଟର ଅଛି, ଆଉ ଛୋଟ ଧରଣର ସିଙ୍ଗିଲ୍ କେସ୍ରେ ସେଠି ଆମେ ଷ୍ଟଡି କରିବା କେଉଁଟା ନା ଯେଉଁଟା ଆମର ସିଙ୍ଗିଲ୍ ଇଣ୍ଡିଭିଜୁଆଲ୍ର ଇନକମ୍, ପର୍ସନାଲ୍ ଇନକମ୍, ପର୍ସନାଲ୍ ସେଭିଂ, ବ୍ୟକ୍ତିଗତ ଭାବରେ ଯାହା ଯାହା। ତ ବ୍ୟଷ୍ଟି ଅର୍ଥନୀତି କହିଲେ ନିର୍ଦ୍ଦିଷ୍ଟ ବ୍ୟବସାୟ ପ୍ରତିଷ୍ଠାନ, ଗୋଟେ ପର୍ଟିକୁଲାର ଅର୍ଗାନାଇଜେସନ୍ ଥିବ, ଗୋଟେ ପର୍ଟିକୁଲାର ଫ୍ୟାମିଲି, ସିଙ୍ଗିଲ୍ ଫ୍ୟାମିଲି, ଏକକ ଦର, ହେଲା, ସିଙ୍ଗିଲ୍ ପ୍ରାଇସ୍,
କିମ୍ବା ମଜୁରି ଆୟ ଏକକ ଶିଳ୍ପାନୁଷ୍ଠାନ ଏବଂ ନିର୍ଦ୍ଦିଷ୍ଟ ଦ୍ରବ୍ୟ ସାମଗ୍ରୀ ସମ୍ପର୍କରେ ଅଧ୍ୟୟନକୁ ବୁଝାଏ। ଯେଉଁଟା ଆମେ ଡିଟେଲ୍ସରେ ବୁଝି ବୁଝି ଯିବା ହେଲା। ବ୍ୟଷ୍ଟି ଆଉ ସମଷ୍ଟି ବୁଝିପାରିଲ ଦୁଇଟା, ଗୋଟେ ହେଉଛି ଛୋଟ ଆଉ ଗୋଟେ ବଡ଼। ବ୍ୟଷ୍ଟି ହେଉଛି ସ୍ମଲ୍ ଆଉ ସମଷ୍ଟି ହେଉଛି ଲାର୍ଜ, ଏଇଟା ହେଉଛି କ୍ଷୁଦ୍ର ସେଇଟା ହେଉଛି ବୃହତ୍। ତାପରେ ଅର୍ଥଶାସ୍ତ୍ରର ପରିସର ସ୍କୋପ୍ ଇକୋନୋମିକ୍ସ ଯେ ଆମେ ପଢ଼ିଥିଲେ ଚାରିଟା ଏଥିରେ ଥିଲା ଯେ କୌଣସି ବିଦ୍ୟାର ପରିସର କହିଲେ ଆମେ କ'ଣ ବୁଝିବା ନା ତାହାର କ୍ରିୟାଶୀଳତାର ଆୟତନ ଏବଂ ସେଥିରେ ଅନ୍ତର୍ଭୁକ୍ତ ହେଉଥିବା କାର୍ଯ୍ୟାବଳୀର ପରିବ୍ୟାପ୍ତି, କେତେ ଆୟତନ ବା ତା'ର ଏରିଆ ବା ବାଉଣ୍ଡ୍ରି ଲାଇନ୍ ଅଫ୍ ସମଥିଙ୍ଗ, ଯାହା ମାନେ ଇକୋନୋମିକ୍ସରେ ଅର୍ଥଶାସ୍ତ୍ର ଆମେ କ'ଣ କ'ଣ ପଢ଼ିବା ତା'ର ଗୋଟେ ବାଉଣ୍ଡ୍ରି ଲାଇନ୍ ଥିବା ଦରକାର ଯେ ଏଇ ଏଇ ଜିନିଷ ଆମେ ପଢ଼ିବା, ସେହିସବୁ ଗୁଡ଼ିକୁ କୁହାଯାଏ ଅର୍ଥଶାସ୍ତ୍ରର ପରିସର ବା ସ୍କୋପ୍। ପ୍ରଥମେ ଆସିବ ଉପଭୋଗ ବା କନଜପ୍ସନ୍, ଯେ ଆମେ ପ୍ରଥମେ ତ ବଞ୍ଚିବା ପାଇଁ ହେଲେ ଯିଏ ବି ପିଲା ପ୍ରଥମରୁ ଜନ୍ମ ହେଉଛି, ଜନ୍ମ ହେଲା ମାନେ ସେ ଆଗେ କ୍ଷୀର ପିଇବ, ତ ସେଇଟା ହେଉଛି ତା'ର କନଜପ୍ସନ୍ ବା ଉପଭୋଗ ଆମେ କହିପାରିବା। ତ ଜନ୍ମ ହେଲା ମାନେ ହିଁ ଜଣଙ୍କର ଉପଭୋଗଟା ଷ୍ଟାର୍ଟ ହୋଇଯାଇଥାଏ, ମାନେ ସେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଉଛି କିମ୍ବା ସୂର୍ଯ୍ୟକିରଣ ନେଉଛି କିମ୍ବା ଖାଦ୍ୟ ଖାଉଛି, ସେ ସବୁଗୁଡ଼ିକ ସେ ଉପଭୋଗ କରୁଛି ହେଲା। ତ ସେଇଟା କନଜପ୍ସନ୍ଟା ପ୍ରଥମେ ହିଁ ଅର୍ଥଶାସ୍ତ୍ରରେ ପ୍ରଥମେ ଆସିବ କନଜପ୍ସନ୍, ଯେଉଁଟାକି ଆମେ ଡିଟେଲ୍ସରେ ତା'ର କନଜପ୍ସନ୍ରେ କ'ଣ କ'ଣ ଅଛି ପଢ଼ିବା, ଏବେ ଖାଲି ଜାଣିଥାଉ ଉପଭୋଗ ବା କନଜପ୍ସନ୍ଟା ହେଉଛି ପ୍ରଥମ ପରିସର। ତା'ପରେ ଦ୍ୱିତୀୟ ହେଉଛି ଉପଭୋଗ ଯେଉଁ କରାହେଉଛି ତାକୁ ପୁଣି ଉତ୍ପାଦନ କରିବା ଦରକାର। ସବୁ ଜିନିଷ ତ ପ୍ରକୃତିରୁ ମିଳୁନି ନା, ତ ଆମକୁ ଯେଉଁ ଖାଦ୍ୟ ଶସ୍ୟ ଆମେ ଖାଉଛୁ ତାକୁ ପୁଣି ଉତ୍ପାଦନ କିଏ କରୁଛି, କୃଷକ ଉତ୍ପାଦନ କରୁଛି। ତ ସେସବୁ ଗୁଡ଼ିକୁ ଉତ୍ପାଦନ ଆସିବ, ମାନେ ଆମେ ଯାହା ଯାହା ଉପଭୋଗ କଲୁ ସେସବୁ ଦ୍ରବ୍ୟ ଏବଂ ତା ସହିତ ତାକୁ ଯେଉଁ ଉତ୍ପାଦନ କରାହେଉଛି ସେଇଟା ବି ଆମର ଅର୍ଥଶାସ୍ତ୍ରର ପରିସର ଭିତରେ ଆସିବ। ଅର୍ଥଶାସ୍ତ୍ରର ପରିସର କହିଲେ ଅର୍ଥ ସମ୍ବନ୍ଧୀୟ ଯାହା ବି କିଛି ରହୁଛି ସେ ସବୁଗୁଡ଼ିକ ଅର୍ଥଶାସ୍ତ୍ରର ସ୍କୋପ୍ ବା ପରିସର ଭିତରେ ଆସିବ। ତ ଉପଭୋଗ କରୁଛେ ଆମେ, କନଜପ୍ସନ୍ କରୁଛେ, ତା ପାଇଁ ଆମକୁ କିଣିବା ପାଇଁ ପଡ଼ୁଛି, ତ ସେସବୁ ଯେହେତୁ ଆମର ଖର୍ଚ୍ଚ ହେଉଛି ସେଥିପାଇଁ ସେଇଟା ଅର୍ଥଶାସ୍ତ୍ର ଭିତରେ ଆସିଲା। ଉତ୍ପାଦନ କରିବା ପାଇଁ ବି ଖର୍ଚ୍ଚ ହେଉଛି ସେଥିପାଇଁ ସେଇଟା ଅର୍ଥଶାସ୍ତ୍ରର ପରିସର ଭିତରେ ଆସୁଛି। ଥାର୍ଡ଼ରେ ଆସୁଛି ବିନିମୟ ବା ଏକ୍ସଚେଞ୍ଜ। ଏକ୍ସଚେଞ୍ଜ ମାନେ କ'ଣ, ଯେ ଦୁଇ ଜଣ ଭିତରେ ଏକ୍ସଚେଞ୍ଜ କରାହେଉଛି। ଆଗରୁ କ'ଣ ହେଉଥିଲା ଯେ ଲୋକମାନେ ଯିଏ ଯେଉଁ ଖାଦ୍ୟ ଦ୍ରବ୍ୟ କିମ୍ବା ଯାହା କିଛି ପ୍ରସ୍ତୁତ କରୁଥିଲା ସେଇଟାକୁ ସେ ଏକ୍ସଚେଞ୍ଜ କରିକି ବିନିମୟ କରିକି ଅନ୍ୟ ଜିନିଷ ଆଣିବ। ଧର ତୁମର ଗୋଟେ, ତୁମ ବାପା ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି, ତ ସେଇଟା କେବଳ ଧାନ ମାନେ ଚାଉଳ ଖାଇକି ତ ବର୍ଷ ସାରା ରହିହେବନି ନା, ତେଣୁକରି ତାକୁ ବିକ୍ରି କରି ଅନ୍ୟ ଦ୍ରବ୍ୟ ସବୁ କିଣିବାଟାକୁ କୁହାଯାଏ ଏକ୍ସଚେଞ୍ଜ ବା ବିନିମୟ କରିବା। ତ ଏଇଟା ଯେହେତୁ ବିନିମୟଟା କେଉଁଥିରେ ହେଉଛି, ଟଙ୍କାରେ ହେଉଛି, ଯେହେତୁ ଅର୍ଥ ସମ୍ବନ୍ଧୀୟ କଥା ଆସିଲା ଏଠି, ତେଣୁକରି ସେଇଟା ବି ଆମର ଅର୍ଥଶାସ୍ତ୍ରର ପରିସର ଭିତରେ ଆସୁଛି ବିନିମୟ ବା ଏକ୍ସଚେଞ୍ଜ। ତା'ପରେ ଆସିଲା ବଣ୍ଟନ ବା ଡିଷ୍ଟ୍ରିବ୍ୟୁସନ୍। ବଣ୍ଟନ ବା ଡିଷ୍ଟ୍ରିବ୍ୟୁସନ୍ କହିଲେ ଆମେ କ'ଣ ବୁଝିବା ନା ଯେଉଁ ଦ୍ରବ୍ୟ ଗୁଡ଼ିକ କେଉଁ ଜାଗାକୁ ଯିବ, ମାନେ ଆମର ଯେଉଁ ଦେଶର ଆମ ସରକାର ସେ କ'ଣ କରୁଛନ୍ତି, ତୁମେ ଦେଖୁଥିବ ଯେଉଁ ଗରିବମାନଙ୍କୁ ଯେଉଁମାନଙ୍କ ପାଖରେ କ'ଣ ଏ ଯେଉଁ କାର୍ଡ଼ ରାସନ କାର୍ଡ଼ ଅଛି ସେଥିରେ ସେମାନେ ଚାଉଳ ଗହମ ଚିନି କିରୋସିନ ଏସବୁ ପାଉଛନ୍ତି, ତ ସେଇଟା କିଏ ବଣ୍ଟନ କରୁଛି ନା ଆମର ରାଜ୍ୟ ସରକାର କେନ୍ଦ୍ର ସରକାର ଏମାନେ ମିଶିକି ବଣ୍ଟନ କରୁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ତ ବଣ୍ଟନ ବି ବଣ୍ଟନରେ ଯେହେତୁ କ'ଣ ଆସୁଛି ଯେ ଅର୍ଥ ସମ୍ବନ୍ଧୀୟ ଟଙ୍କା ଖର୍ଚ୍ଚ ହେଉଛି ସେଥିରେ, ତ ସେଥିପାଇଁ ସେଇଟା ବି ଗୋଟେ ପରିସର କାହାର ନା ଅର୍ଥଶାସ୍ତ୍ରର ପରିସର। ତାହେଲେ ଆମେ ବୁଝିଲେ ଅର୍ଥଶାସ୍ତ୍ରର ମେନଲି ଚାରିଟା ପରିସର ବା ସ୍କୋପ୍ ରହିଛି, ଉପଭୋଗ ଉତ୍ପାଦନ ବିନିମୟ ଏବଂ ବଣ୍ଟନ, ମନେ ରହିଲା। ତାପରେ ନେକ୍ସଟ ହେଉଛି ଅର୍ଥଶାସ୍ତ୍ରର ବିଷୟବସ୍ତୁ ବା ସବଜେକ୍ଟ ମ୍ୟାଟର ଅଫ୍ ଇକୋନୋମିକ୍ସ। ଇକୋନୋମିକ୍ସରେ ଆଉ କ'ଣ କ'ଣ ସବଜେକ୍ଟ ମ୍ୟାଟର ରହୁଛି ହେଲା, ସବଜେକ୍ଟ ମ୍ୟାଟର ବିଷୟବସ୍ତୁ କହିଲେ ସେଇ ପରିସର ଯାହା ରହିଲା ସେଗୁଡ଼ିକ, ତା ସହିତ ଆଉ ଗୋଟେ ଦୁଇଟା ଏକ୍ସଟ୍ରା ପଏଣ୍ଟ ସେଥିରେ ଏଡ଼୍ ହେବ ହେଲା। ତ ଅଭାବ ହିଁ ଉଦ୍ୟମକୁ ଜନ୍ମ ଦିଏ, ଆମେ ଜାଣିଛେ ଯେ କ'ଣ ଇଂଲିଶରେ ଗୋଟେ ପ୍ରଭାବ ଅଛି, ମଦର୍ ଅଫ୍ ଇନଭେନ୍ସନ୍, ନେସେସିଟି ଇଜ୍ ଦ ମଦର୍ ଅଫ୍ ଇନଭେନ୍ସନ୍, ବା ଅଭାବ ହିଁ ଉଦ୍ୟମକୁ ଜନ୍ମ ଦିଏ। ଆମର ଯାହା ଅଭାବ ରହିବ ସେହି ଅନୁସାରେ ଆମେ ଚେଷ୍ଟା କରିବା ସେଗୁଡ଼ିକୁ କେମିତି ପୂରଣ କରିପାରିବା। ତ ଉଦ୍ୟମ ଦ୍ୱାରା ମଣିଷ ତା'ର ଅଭାବକୁ ପୂରଣ କରିଥାଏ। ତ ସଂକ୍ଷେପରେ କହିଲେ ଅଭାବ, ଉଦ୍ୟମ ଏବଂ ଅଭାବର ସନ୍ତୋଷ ବିଧାନ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ।
ତାହେଲେ ସଂକ୍ଷେପରେ ଆମେ କ'ଣ ବୁଝିଲେ ଯେ ଆମ ପାଖରେ କ'ଣ କ'ଣ ଅଭାବ ଅଛି ଏବଂ ତାକୁ କେମିତି ଆମେ ଉଦ୍ୟମ କରିବା ପୂରଣ କରିବା ପାଇଁ ଏବଂ ତା'ର ଅଭାବର ସନ୍ତୋଷ ବିଧାନ କେମିତି ଆମେ ତାକୁ ପାଇପାରିବା, ଏଇ ତିନିଟା ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ ବା ୱାଣ୍ଟ ଏଫର୍ଟ ଏଣ୍ଡ ସାଟିସ୍ଫେକ୍ସନ୍। ୱାଣ୍ଟ ଆମର ଅଭାବ ଏବଂ ତା'ର ଉଦ୍ୟମ ବା ପ୍ରୟାସ ଏବଂ ସେଥିରୁ ଆମେ କେତେ ସାଟିସ୍ଫେକ୍ସନ୍ ପାଇବା ଏବଂ ସନ୍ତୋଷ ପାଇସାରିଲା ପରେ ଆମେ କେମିତି ଫିଲ୍ କରୁଛୁ ବା ଅନୁଭବ କରୁଛୁ ସେଇଟା କୁହାଯାଏ ସନ୍ତୋଷ। ତ ଏଇ ତିନିଟା ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ, ସେଗୁଡ଼ିକ କେମିତି ହେବ କ'ଣ ହେବ ଆମେ ଦେଖିବା। ତ ଏଇ ଯେଉଁ ଦେଖ କିଛି ପଏଣ୍ଟ ଅଛି ଏଇଟାରେ ଅଲରେଡ଼ି ଚାରିଟା ପଏଣ୍ଟ ଥିଲା, କେଉଁଥିରେ ସବଜେକ୍ଟ ମ୍ୟାଟରରେ ଥିଲା, ହେଲା ଆମର ସ୍କୋପରେ ଥିଲା, ପରିସର ଭିତରେ ଉପଭୋଗ ଉତ୍ପାଦନ ବିନିମୟ ବଣ୍ଟନ ଏଇ ଚାରିଟା ଥିଲା, ତା ସହିତ ଆଉ ଚାରିଟା ଏଡ୍ ହେବ ହେଲା, ଏଇଟା ହେଇଯିବ ତା'ର ସବଜେକ୍ଟ ମ୍ୟାଟର ବା ବିଷୟବସ୍ତୁ। କ'ଣ ଯେ ଆମେ ଉପଭୋଗ କରିବା, ତା'ପରେ ଉପଭୋଗ କରିବା ପାଇଁ ହେଲେ ଜଣେ ଉତ୍ପାଦନ କରୁଥିବା ଦରକାର, ଉତ୍ପାଦନ ହେବ, ଉତ୍ପାଦନ ତ ଜଣେ ସବୁକିଛି ଉତ୍ପାଦନ କରିପାରିବ ନାହିଁ, ତାଙ୍କ ଭିତରେ ବିନିମୟ ବା ଏକ୍ସଚେଞ୍ଜ ହେବ ଏବଂ ସେଗୁଡ଼ିକ ସବୁ ଜାଗାରେ ପହଞ୍ଚିବା ପାଇଁ ସରକାର ଅଛନ୍ତି, ସେ ଡିଷ୍ଟ୍ରିବ୍ୟୁସନ୍ କରିବେ ବଣ୍ଟନ କରିବେ। ଏବଂ ତା ସହିତ ଲାଷ୍ଟ ଫିଫ୍ଥ ନମ୍ବର ପଏଣ୍ଟରେ ଆସୁଛି ମୁଦ୍ରା, ହେଲା ମୁଦ୍ରା ବା ମନି ସେଥିରେ ରହିବା ଦରକାର। ଆଗରୁ କ'ଣ ହେଉଥିଲା, ଏ ଯେଉଁ ବିନିମୟ ବା ଏକ୍ସଚେଞ୍ଜ ହେଉଥିଲା କେମିତି ମନେ ରଖି ତୁମେ ପଢ଼ିଥିବ ଇତିହାସରେ ଯେ ବଟର ସିଷ୍ଟମ ଥିଲା, ହେଲା ଦ୍ରବ୍ୟ ବଦଳରେ ଦ୍ରବ୍ୟର ବିନିମୟ, ସେଠାରେ କ'ଣ ହେଉଥିଲା ଯିଏ ଯେଉଁ ଦ୍ରବ୍ୟ ମାନେ ତିଆରି କରୁଛି ତା ବଦଳରେ ସିଏ ଆଉ ଅନ୍ୟ ଦ୍ରବ୍ୟ ବଜାରରୁ ଆଣିବ। ଧର ଜଣେ ଧାନ ଉତ୍ପାଦନ କରୁଛି, ସିଏ ବଜାରକୁ ନେବ ଧାନ ଏବଂ ସେଥିରୁ ସେ ଧାନ ଦେଇ ଚାଉ ମାନେ ଏ ଯେଉଁ ଇଏ ଗହମ ଆଣିପାରିବ କିମ୍ବା ତେଲ ଆଣିପାରିବ କିମ୍ବା ଡାଲି ଆଣିପାରିବ ଏଇସବୁ ଜିନିଷ, ହେଲା କିମ୍ବା ପରିବା ଆଣିପାରିବ। ତ ଯିଏ ଯେଉଁଟା ବ୍ୟବହାର କରୁଥିବ ମାନେ ଉତ୍ପାଦନ କରୁଥିବ ସେହି ଦ୍ରବ୍ୟକୁ ବଜାରକୁ ନେଇ ତା ବଦଳରେ ଆଉ ଯେଉଁ ଦ୍ରବ୍ୟ ଆବଶ୍ୟକ ତାକୁ ଆଣିବାଟାକୁ କୁହାଯାଏ କ'ଣ ନା ବିନିମୟ କରିବା। ତ ବିନିମୟ ଆଗରୁ ଯେତେବେଳେ ମୁଦ୍ରା ନଥିଲା ସେତେବେଳେ ଦ୍ରବ୍ୟ ବଦଳରେ ଦ୍ରବ୍ୟ ବିନିମୟ ହେଉଥିଲା, ଯେଉଁଟାକି ବହୁତ ପ୍ରୋବ୍ଲେମ ହେଲା। ତାପରେ ଆମର ମନି ବା ମୁଦ୍ରା ଆସିଲା, ଯେଉଁଟାକି ଆମର ମାକ୍ରୋ ଇକୋନୋମିକ୍ସରେ ଅଛି, ମନି ଚାପ୍ଟର ଆମେ ଯେତେବେଳେ ପଢ଼ିବା ସେଥିରେ ଡିଟେଲ୍ସରେ ପଢ଼ିବା କେମିତି ମୁଦ୍ରା ସୃଷ୍ଟି ହେଲା କ'ଣ ହେଲା ଡିଟେଲ୍ସରେ ଅଛି, ସେଠି ଡିଟେଲ୍ସରେ ଆମେ ପଢ଼ିବା। ଏବେ ଖାଲି ଜାଣିଥାଉ ଯେ ମୁଦ୍ରା ଆସିବା ପରେ ମୁଦ୍ରା ମାଧ୍ୟମରେ ଆମେ ଏବେ ବିନିମୟ କରୁଛେ, ତୁମେ ଏବେ ଯାହା ବି କିଛି ଏକ୍ସଚେଞ୍ଜ କରୁଛ ବଜାରରୁ ଯାହା ବି କିଛି କିଣୁଛ, ତ କାହା ମାଧ୍ୟମରେ କିଣୁଛ ମୁଦ୍ରା ମାଧ୍ୟମରେ, ହେଲା ଟଙ୍କା ତୁମେ ବଜାରକୁ ମନି ନେଇକି ଗଲ, ଧର 10 ଟଙ୍କାରେ ତୁମର ବିସ୍କୁଟ ପ୍ୟାକେଟ୍ ଗୋଟେ ଦେବ, ତ ତା'ର ମୂଲ୍ୟ ଅଛି ଯେ ତା'ର ମୂଲ୍ୟ ହେଉଛି 10 ଟଙ୍କା, ତୁମେ 10 ଟଙ୍କା ଦେଲେ ସେଇ ପ୍ୟାକେଟ୍ଟା ପାଇବ, ହେଲା। ତ ମୁଦ୍ରା ଏବଂ ମୁଦ୍ରା ଆସିବା ପରେ ମୁଦ୍ରାକୁ ସୁରକ୍ଷିତ ରଖିବା ପାଇଁ ପୁଣି ଘରେ ଯଦି ଆମେ ମୁଦ୍ରାକୁ ରଖୁଛେ ଚୋରି ହେବାର ଭୟ ଅଛି, ସେଥିପାଇଁ ମୁଦ୍ରାକୁ ସୁରକ୍ଷିତ ଭାବରେ ରଖିବା ପାଇଁ ଗୋଟେ ବ୍ୟାଙ୍କର ବ୍ୟବସ୍ଥା ଆସିଲା, ହେଲା। ତ ମୁଦ୍ରା ଆସିଲା ଯେହେତୁ ଏଇଟା ଟଙ୍କା ସମ୍ବନ୍ଧୀୟ କଥା, ତ ସେଇଟା ବିଷୟବସ୍ତୁ ଭିତରେ ଆସିବ ଅର୍ଥଶାସ୍ତ୍ରର। ତାପରେ ମୁଦ୍ରାକୁ ସୁରକ୍ଷିତ କରି ରଖିବା ପାଇଁ କିମ୍ବା ଟଙ୍କା ଯେତେବେଳେ ଆମର ଆବଶ୍ୟକ ଆମେ ବ୍ୟାଙ୍କରୁ ଲୋନ୍ ଆକାରରେ ଋଣ ଆକାରରେ ଆଣିବା ପାଇଁ ବ୍ୟାଙ୍କ ବ୍ୟବସ୍ଥା ବା ବ୍ୟାଙ୍କିଂ ଆରମ୍ଭ ହେଲା। ମନି ଆଉ ବ୍ୟାଙ୍କିଂ, ମନି ଆଣ୍ଡ ବ୍ୟାଙ୍କିଂ ଗୋଟେ ପଏଣ୍ଟରେ କିଛି ଜାଗାରେ ଲେଖା ହୁଏ, ନହେଲେ ତୁମେ ମନି ବ୍ୟାଙ୍କିଂ ଅଲଗା ଲେଖିପାରିବ, ମୁଦ୍ରା ଏବଂ ବ୍ୟାଙ୍କ ବ୍ୟବସ୍ଥା। ତାପରେ ଆଉ ଗୋଟେ ଦେଖାଗଲା ଆନ୍ତର୍ଜାତିକ ବାଣିଜ୍ୟ, ଇଏ ବି ଏଇ ଯେଉଁ ବାଣିଜ୍ୟ କରିବା ବା ବିଜନେସ୍ କରିବା ଆନ୍ତର୍ଜାତିକ ବାଣିଜ୍ୟ, ଗୋଟେ ହେଉଛି ଦେଶ ଭିତରେ ଯେଉଁ ବାଣିଜ୍ୟ, ଆଉ ଗୋଟେ ହେଉଛି ଦେଶ ଆମ ଦେଶ ଅନ୍ୟ ଦେଶ ସହିତ ଯେଉଁ ବାଣିଜ୍ୟ କରୁଛି। ଆନ୍ତର୍ଜାତିକ ବାଣିଜ୍ୟ ମାନେ ସବୁ ଦେଶ ଦେଶ ଭିତରେ ହେଉଥିବା ବାଣିଜ୍ୟ କାରବାରକୁ କୁହାଯାଏ ଆନ୍ତର୍ଜାତିକ ବାଣିଜ୍ୟ ବା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ତାକୁ କୁହାଯାଏ, ହେଲା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ତାକୁ କୁହାଯାଏ, ମନେ ରଖିବ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍। ତ ଆନ୍ତର୍ଜାତିକ ବାଣିଜ୍ୟରେ କ'ଣ ହୁଏ, ଆମ ଦେଶରେ ଯେଉଁଗୁଡ଼ିକ ଅଧିକ ଉତ୍ପାଦନ ହେଉଥିବ ସେହି ଦ୍ରବ୍ୟକୁ ଆମେ ଅନ୍ୟ ଦେଶକୁ କ'ଣ କରିବା ପଠାଇବା, ଏବଂ ଆମ ଦେଶରେ ଯେଉଁ ଦ୍ରବ୍ୟ ଗୁଡ଼ିକ ବହୁତ କମ୍ ପରିମାଣରେ ଉତ୍ପାଦନ ହେଉଥିବ କିମ୍ବା ଉତ୍ପାଦନ ହୋଇପାରୁନଥିବ ସେସବୁ ଦ୍ରବ୍ୟକୁ ଆମେ ଅନ୍ୟ ଦେଶରୁ ଆଣିବା। ତ ଏଇଟା ତୁମେ ପଢ଼ିଥିବ ଓଡ଼ିଆରେ ଯେଉଁ କୁହାଯାଏ କ'ଣ ଯେ ଆମଦାନୀ ଏବଂ ରପ୍ତାନୀ, ହେଲା ଆମଦାନୀ ଦେଖ ଏର ଚିହ୍ନ ଏପଟକୁ ଦିଆହେଇଛି, ଆମଦାନୀ ମାନେ ଆସିବ ଆମ ଦେଶକୁ ଆସିବାଟାକୁ କୁହାଯାଏ ଆମଦାନୀ ବା ଇଂଲିଶରେ ତାକୁ କୁହାଯାଏ ଇମ୍ପୋର୍ଟ, ଆଉ ଆମ ଦେଶରୁ ଅନ୍ୟ ଦେଶକୁ ଆମେ ପଠାଇବାଟାକୁ ବସ୍ତୁ କିମ୍ବା ଦ୍ରବ୍ୟକୁ ଆମେ ଆମ ଦେଶରୁ ଅନ୍ୟ ଦେଶକୁ ପଠାଇବାକୁ କୁହାଯାଏ ରପ୍ତାନୀ ବା ଇଂଲିଶରେ କୁହାଯାଏ ତାକୁ ଏକ୍ସପୋର୍ଟ। ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ଏଇ ଦୁଇଟା ହେଉଛି ଆନ୍ତର୍ଜାତିକ ବାଣିଜ୍ୟର ମୁଖ୍ୟ ବିଷୟବସ୍ତୁ ବା ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ରେ ଏଇ ଦୁଇଟା ହିଁ ହୁଏ, ଆମେ କ'ଣ ଇମ୍ପୋର୍ଟ କରିବା ଆମଦାନୀ କରିବା ଏବଂ କ'ଣ ରପ୍ତାନୀ କରିବା, ହେଲା ଏଇଟା ଆସିବ ସବଜେକ୍ଟ ମ୍ୟାଟର ଇକୋନୋମିକ୍ସର ବିଷୟବସ୍ତୁ ଭିତରେ। ତାପରେ ଆଉ ଗୋଟେ ଲାଷ୍ଟରେ ଅଛି ରାଷ୍ଟ୍ରୀୟ ବିତ୍ତ,
राष्ट्रीय वित्त बा पब्लिक फाइनेंस ताकु कहा जाए। पब्लिक फाइनेंस माने जो सरकार आम पाखर जो टंका नेउचंती ताकु केमिति व्यवहार करिवे, जो विनिमय कथा आम कहीपर से तो राष्ट्रीय वित्त पब्लिक फाइनेंस सेटा भी अच्छी माक्रो इकोनोमिक्स आम डिटेल्स पढ़ा, किंतु एबे मन रख सरकार आम पाखर कौन नौ ना टैक्स कर नौ जोटा को एबे कौन कहा जाउछि जीएसटी बा गुड्स एंड सर्विस टैक्स। तो जीएसटी जो नौ ता बदल सी आम को किसी उन्नतिमूलक कार्य करम देश जमीक रोड कंस्ट्रक्शन एनएच नेशनल हाईवे होगला, किंवा फ्री स्कूल होगला, गवर्नमेंट स्कूल, गवर्नमेंट कॉलेज, गवर्नमेंट हॉस्पिटल, ये सब जो फैसिलिटी आमको दौरान सरकार बदल सरकार आम पाखु ही टंका नौ तो सीटा को कहा जाए राष्ट्रीय वित्त सरकार टंका केमी आसो से टाटे से कौ कौ जगार खर्च करें है। तो ये सब आसी जा सब्जेक्ट मैटर कहार ना इकोनॉमिक्स रो अर्थशास्त्र रो विषय वस्तु कहले आम आठ प्रकार विषय वस्तु पढ़ा उपभोग उत्पादन विनिमय बंटन मुद्रा बैंक व्यवस्था अंतर्जातिक वाणिज्य एवं राष्ट्रीय वित्त बुझेला आठ प्रकार। तापर नेक्स्ट अच्छी अर्थव्यवस्था एवं अर्थनैतिक समस्या, अर्थव्यवस्था एवं अर्थनैतिक समस्या आम पढ़ा जे कौन कौन आम पाखे अर्थव्यवस्था क्या कहा जाए एवं अर्थनैतिक समस्या कौन कौन आम देश में रही है, मीनिंग ऑफ इकोनॉमी एंड इकोनॉमिक प्रॉब्लम। जे अर्थव्यवस्था कहले मानविक अभावर पूर्ति पाई द्रव्य एवं सेवार संघबद्ध उत्पादन एवं आवंटन व्यवस्था को कौन सी राष्ट्रर अर्थव्यवस्था कहा जाए। मन रख प्राय सर्ट नोट्रे क्वेश्चन आसे जे अर्थव्यवस्था क्या कहा जाए बा इकोनॉमी रेफर्स टू एन ऑर्गेनाइज्ड सिस्टम ऑफ प्रोडक्शन एंड डिस्ट्रीब्यूशन ऑफ गुड्स एंड सर्विसेज इन ए कंट्री। गोटे देश रे हला मानविक अभाव पूर्ति पाई द्रव्य एवं सेवार संघबद्ध उत्पादन आम देश रे जो द्रव्य एवं सेवा उत्पादन होउछि ताकु आवंटन बा डिस्ट्रीब्यूशन करा जीवो सही व्यवस्था को कौनसी राष्ट्रर अर्थव्यवस्था कहा जाए। जे इकोनॉमिक सिस्टम रे कौन हुए ना गोटे देश रे जितिकि द्रव्य उत्पादन होउछि द्रव्य बा सेवा उत्पादन होउछि ताकु केमिति सबु जगार पहुँचा जा पार देश द्वारा सरकार द्वारा, तो सेटा को कहा जाए अर्थव्यवस्था। तो एथिरे किछि समस्या रही है अर्थनैतिक समस्या बा इकोनॉमिक प्रॉब्लम्स अच्छी तीनटा समस्या सबुबले सरकार देश रही था। गोटे हूँ असीम अभाव लोक मानकर अभाव अनलिमिटेड वांट्स अच्छी वांट्स को आम केते बड़े भी पूरण करिपरिबा नहीं जिते पूरण करिबा से बढ़ी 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 चली थी जहाँ किसी सीमा नहीं हला से असीम कह जाए अनलिमिटेड जहाँ कि लिमिट आम करना जे आम धर जानतु आम पाखे ये अभाव अच्छे आम पूरण करदेलु सरीगला कितु सेमती किसी ना जार जिते मानने संपत्ति बढ़ो कि जहाँ जिते द्रव्य आसेट जहाँ पाखे मानने संपद बढ़ी बढ़ी जा आहरी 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 अधिक अधिक ऊपरक जावाई चेषा करें से यहाँ गोटे समस्या देशपाई भी समस्या इंडिविजुआल व्यक्ति विशेष भी समस्या। तापर सेकेंड हूँ सीमित बा दुष्प्राप्य संबल आमर असीम अभाव अच्छे आम जाने किंतु आम पाखे संबल कौन अच्छी सीमित परिमाण में संबल अच्छी दुष्प्राप्य अल्प परिमाण बा लिमिटेड और स्कैरसीटी ऑफ रिसोर्सेस आम पाखे जहाँ भी किसी संबल अच्छी ताकू नहीं आम समस्त अभाव को पूरण करवा इट इज नॉट पॉसिबल टू फुलफिल ऑल द वांट्स ऑफ ऑल द पीपल समस्त वांट्स को आम फुलफिल करवाटा एटा देश हो कि व्यक्ति विशेष हो यहाँ पॉसिबल नुहे संभव नुहे तेणुक ये भी गोटे समस्या रोचे कहीं आम पाखे सीमित संबल रही से ही संबल को लेकिन आम कमी व्यवहार करमी आम विकल्प व्यवहार एवं चयन समस्या बा अल्टरनेटिव यूज एंड प्रॉब्लम ऑफ चॉइस इटा भी गोटे प्रॉब्लम रोचे विकल्प व्यवहार आम कमी करकल्प मानने अल्टरनेटिव यूज कौन कर सपोज आम बर्तमान देखुचे कौन जे पेट्रोल डीजेल एगुड़िक रेट बढ़ी बढ़ी चली आस्ते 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 दिन आसो पृथ्वी में टोटाली सब पेट्रोलियम प्रडक्ट ही सर जाते कौन हम जो पेट्रोल कि डीजेल वेहिकल सब चलुला जानवाहन चलुच से गुड़िक चली पार ना तेणुक बर्तमान रु लोक मैंने सचेतन हो कौन करना इलेक्ट्रिक वेहिकल ईवी यूज करला इलेक्ट्रिक वेहिकल रे पेट्रोल कि डीजेल आवश्यक ना लिथियम बैटरी अच्छी बैटरी को आम चार्ज करवा चार्ज कलापर सी चलुच
ତାଦ୍ୱାରା ଏନଭାରମେଣ୍ଟ ପରିବେଶ ପ୍ରଦୂଷିତ ହେଉନି, ଏନଭାରମେଣ୍ଟର କ'ଣ ଇଏଟା ଏୟାରଟା କ୍ଲିନ୍ ରହୁଛି, ଆଉ ସେଥିରେ ସାଉଣ୍ଡ ପଲ୍ୟୁସନ୍ ବି ହେଉନୁ। ତମେ ପେଟ୍ରୋଲ କିମ୍ବା ଡିଜେଲର ଗାଡ଼ିର ସାଉଣ୍ଡ ଯେତିକି ହେଉଛି, ଇଲେକ୍ଟ୍ରିକ୍ ଭେହିକିଲର ନୋ ସାଉଣ୍ଡ, ବହୁତ ସାଉଣ୍ଡ, ଲେସ୍ ସାଉଣ୍ଡରେ ଚାଲୁଛି। ତ ଏଇଭଳିଆ ବିଭିନ୍ନ ପ୍ରକାର ମେରିଟ୍ ଅଛି, ସେଗୁଡ଼ିକ ଆମେ କେମିତି ତା'ର ବିକଳ୍ପ ବାହାର କରିପାରିବା। ସବୁ ଜିନିଷର ବିକଳ୍ପ ଏବେ ଆସିଯାଉଛି, ହେଲା, ବିକଳ୍ପ ବ୍ୟବହାର ଏବଂ ତା'ର ଚୟନ ସମସ୍ୟା କେମିତି ତାକୁ ଆମେ ଚଏସ୍ କରିପାରିବା। ଆଗରୁ ଟ୍ରେନ୍ ଚାଲୁଥିଲା କୋଇଲାରେ ଚାଲୁଥିଲା, ବହୁତ ଧୂଆଁ ବାହାରୁଥିଲା, ହେଲା, ଏବେ ସେସବୁ ଇଲେକ୍ଟ୍ରିକ୍ ୱେୟାର୍ରେ ଚାଲୁଛି, ଯେଉଁଟାକି ବହୁତ କମ୍ ମାନେ ପ୍ରଦୂଷଣ ହେଉଛି ଏନଭାରମେଣ୍ଟରେ। ତ ଏଇଭଳିଆ ବହୁତ ପ୍ରକାର ବିକଳ୍ପ ବ୍ୟବହାର କରାଯାଇପାରିବ, ତା ପାଇଁ ବି ଟଙ୍କା ଖର୍ଚ୍ଚ ହେଉଛି। ସେଥିପାଇଁ ଏଇ ତିନିଟା ସମସ୍ୟା ରହିଛି ଗୋଟେ ଇକୋନୋମିରେ ବା ଅର୍ଥବ୍ୟବସ୍ଥାରେ, ଅସୀମ ଅଭାବ ରହିଛି, ସୀମିତ ସମ୍ବଳ ଅଛି ଏବଂ ତା'ର ବିକଳ୍ପ ବ୍ୟବହାର ଏବଂ ଚୟନ ସମସ୍ୟା। ଆମେ କାହାକୁ ଚୟନ କରିବା ଯେଉଁଥିରେ ଆମର କମ୍ ଖର୍ଚ୍ଚ ହେବ ସେଇଟାକୁ ଦେଖିବା ପାଇଁ ପଡ଼ୁଛି ଗୋଟେ ଦେଶକୁ। ତାପରେ ନେକ୍ସଟ ହେଉଛି ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଭଳି ବା ସେଣ୍ଟ୍ରାଲ ପ୍ରୋବ୍ଲେମ୍ସ ଅଫ୍ ଏନ୍ ଇକୋନୋମି, ଏଇଟା ଲାଷ୍ଟ ଆମେ ଡିସ୍କସ୍ କରିବା, ତାପରେ ନେକ୍ସଟ କ୍ଲାସ୍ରେ ଅଦର ଟପିକ୍କୁ ଡିସ୍କସ୍ କରିବା କାହିଁକିନା ଟାଇମ୍ ହୋଇଗଲାଣି। ତ ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଭଳି କହିଲେ ମେନ୍ଲି ତିନି ପ୍ରକାର ସମସ୍ୟା ଭଳି ଗୋଟେ ଅର୍ଥବ୍ୟବସ୍ଥାରେ ଦେଖାଯାଏ। ତିନି ପ୍ରକାର ସମସ୍ୟା ଭଳି କ'ଣ କ'ଣ, ପ୍ରଥମ ହେଉଛି ଉତ୍ପାଦନ ଯେଉଁ ହେବ କ'ଣ ଉତ୍ପାଦନ କରାଯିବ, ସମ୍ବଳର ଆବଣ୍ଟନ ସମସ୍ୟା ବା ହ୍ୱାଟ୍ ଟୁ ପ୍ରଡ୍ୟୁସ୍, ପ୍ରୋବ୍ଲେମ୍ ଅଫ୍ ଆଲୋକେସନ୍ ଅଫ୍ ରିସୋର୍ସେସ୍। ହ୍ୱାଟ୍ ଟୁ ପ୍ରଡ୍ୟୁସ୍ ମାନେ ଆମେ କ'ଣ ଉତ୍ପାଦନ କରିବା ଯାହାଦ୍ୱାରା ଆମ ଦେଶର ଯେଉଁ ସମସ୍ୟା ଅଛି ତାକୁ ଆମେ ସମାଧାନ କରିପାରିବା। ଯେ ସବୁ ଦେଶର ଧର ସମସ୍ତଙ୍କର ଗୋଟିଏ ପ୍ରକାର ୱାଣ୍ଟ ରହିଥାନ୍ତା, ତାହେଲେ ଆମେ ତାକୁ ସେଇ ଦ୍ରବ୍ୟକୁ ଉତ୍ପାଦନ କରିଦେଲେ ଆମର ଫୁଲଫିଲ୍ ହୋଇଗଲା। କିନ୍ତୁ ଦେଶରେ ସବୁ ବହୁତ ପ୍ରକାର ଭେରାଇଟି ଟାଇପ୍ସ ଅଫ୍ ପିପୁଲ୍ ଆର୍ ଲିଭିଙ୍ଗ, ତ ସମସ୍ତଙ୍କର ୱାଣ୍ଟସ୍କୁ ଆମେ ଫୁଲଫିଲ୍ କରିବା ପାଇଁ ହେଲେ ସବୁ ପ୍ରକାର ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ପଡ଼ିବ, ହେଲା। ତ ସବୁ ପ୍ରକାର ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ହେଲେ ସେଥିରୁ ଆମେ କାହାକୁ ଅଧିକ ଇମ୍ପୋର୍ଟାନ୍ସ ଦେବା, ଧର ଆମେ କହିବା ଖାଦ୍ୟ ଦ୍ରବ୍ୟ ଶସ୍ୟ ଅଧିକ ଉତ୍ପାଦନ ହେବ, କିମ୍ବା ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟ ଯେଉଁଗୁଡ଼ିକ ଇଲେକ୍ଟ୍ରୋନିକ୍ସ ଜିନିଷ ଅଧିକ ଉତ୍ପାଦନ କରିବା, ତ ସେଥିରୁ ଆମେ ଚଏସ୍ କର, ଏଇଭଳିଆ ବିଭିନ୍ନ ପ୍ରକାର ମାନେ ଅଛି। କିମ୍ବା ଆମେ କହିପାରିବା ଯାହା ବି ତମେ ବ୍ୟବହାର କରୁଛ ସେଗୁଡ଼ିକ ମାନେ ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ଯାହା ଯାହା କିଛି ବ୍ୟବହାର କରୁଛୁ ସେସବୁଗୁଡ଼ିକ ଉତ୍ପାଦନ ହେଉଛି, ପ୍ରଡ଼କ୍ସନ୍ ହେଉଛି, ତ ସେଥିରୁ ଆମେ କାହାକୁ ଅଧିକ ଇମ୍ପୋର୍ଟାନ୍ସ ଦେବା ସେଇଟା ହିଁ ଗୋଟେ ମୁଖ୍ୟ ସମସ୍ୟା ରହୁଛି। ଆମେ ଯଦି ଅଧିକ କେବଳ ଦେଖିବା ସପୋଜ୍ ଖାଦ୍ୟ ଦ୍ରବ୍ୟ କେବଳ ଧାନ ଉତ୍ପାଦନରେ ଅଧିକ ଗୁରୁତ୍ୱ ଦେବା, ତାହେଲେ ସେଥିସହିତ ଅଦର ଯେଉଁ ଆମର ଯାହା ଯାହା ଆବଶ୍ୟକ ଦିନସାରାର ସେଗୁଡ଼ିକର ଉତ୍ପାଦନ କମିଯାଇପାରେ। କାହିଁକିନା ଆମ ପାଖରେ ସମ୍ବଳ ସୀମିତ ଅଛି, ଲ୍ୟାଣ୍ଡ ସୀମିତ ଅଛି, ହେଲା, ଜମି, ତ ସେହିସବୁ ଜମିରେ କ'ଣ ଉତ୍ପାଦନ କରିବ ସେଇଟା ଗୋଟେ ମୁଖ୍ୟ ସମସ୍ୟା ରହୁଛି। ତାପରେ ଯଦି ବି ଆମେ ଉତ୍ପାଦନ କରିବା ତାକୁ ସେକେଣ୍ଡ ପ୍ରୋବ୍ଲେମ୍ ଆସୁଛି କିପରି ଉତ୍ପାଦନ କରାଯିବ, ହାଉ ଟୁ ପ୍ରଡ୍ୟୁସ୍, ପ୍ରଥମେ କ'ଣ ଉତ୍ପାଦନ କରାଯିବ, କେଉଁ ପ୍ରକାର ଦ୍ରବ୍ୟ ଉତ୍ପାଦନ କରାଯିବ ଏବଂ କିପରି ଉତ୍ପାଦନ କରାଯିବ, ଏଇଟା ହେଉଛି ସେକେଣ୍ଡ ପ୍ରୋବ୍ଲେମ୍। କିପରି ମାନେ ଦୁଇ ପ୍ରକାର ପଦ୍ଧତି ଅଛି ଆମର, ସେହି ପଦ୍ଧତିକୁ ଆପଣେଇକି ଉତ୍ପାଦନ ସବୁ କରାଯାଏ। ପ୍ରଥମ ହେଉଛି ଶ୍ରମ ସଘନ ପଦ୍ଧତି ବା ଲେବର୍ ଇଣ୍ଟେନ୍ସିଭ୍ ଟେକ୍ନିକ୍, ଆଉ ଗୋଟେ ହେଉଛି ପୁଞ୍ଜି ସଘନ ପଦ୍ଧତି ବା କ୍ୟାପିଟାଲ୍ ଇଣ୍ଟେନ୍ସିଭ୍ ଟେକ୍ନିକ୍। ଏଠି ଦୁଇଟା ୱାର୍ଡ ଅଛି, ଶ୍ରମ ଏବଂ ପୁଞ୍ଜି। ଶ୍ରମ ସଘନ ପଦ୍ଧତି କହିଲେ ଯେଉଁ ଦେଶରେ ଶ୍ରମିକମାନଙ୍କର ସଂଖ୍ୟା ଅଧିକ ସେହି ଦେଶରେ ଯେମିତି ଶ୍ରମିକମାନେ ଅଧିକ କାମ କରିପାରିବେ ସେମିତି ଉତ୍ପାଦନଟାକୁ ହେବା ଦରକାର। ଯେମିତିକି ଆମର ଭାରତରେ, ଭାରତରେ ଶ୍ରମିକ ଅଧିକ ଅଛନ୍ତି, ଲେବର୍ ମାନେ ବହୁତ ଅଧିକ ପରିମାଣରେ ଅଛନ୍ତି, କିନ୍ତୁ ସେହି ଅନୁସାରେ ପୁଞ୍ଜିର ଅଭାବ ରହିଛି। ତେଣୁକରି ଆମେ ଭାରତରେ କେଉଁ ପଦ୍ଧତି ଆପଣେଇବା, ଭାରତରେ ଆମେ ଶ୍ରମ ସଘନ ପଦ୍ଧତିକୁ ଆପଣେଇବା ଯାହାଦ୍ୱାରା ଭାରତ ଉନ୍ନତି ହୋଇପାରିବ। ତାପରେ ପୁଞ୍ଜି ସଘନ ପଦ୍ଧତି କହିଲେ ଯେଉଁ ଦେଶରେ ଲୋକ ସଂଖ୍ୟା କମ୍ କିନ୍ତୁ ତାଙ୍କର ପୁଞ୍ଜି ବା କ୍ୟାପିଟାଲ ତାଙ୍କ ପାଖରେ ବହୁତ ଅଧିକ ଅଛି, ସେସବୁ ଦେଶମାନଙ୍କରେ ପୁଞ୍ଜି ସଘନ ପଦ୍ଧତି ଆପଣେଇକି ସେମାନେ ଉତ୍ପାଦନ କରିପାରିବେ। ପୁଞ୍ଜି ଏଠି କହିଲେ କ'ଣ ବୁଝିବା, ଯେ ଉତ୍ପାଦନ କରିବାରେ ଯେଉଁଗୁଡ଼ିକ ସାହାଯ୍ୟ କରିଥାଏ, ହେଲା, ଆମର ଯେଉଁ ଉତ୍ପାଦନ କରିବାରେ ଧର ଗୋଟେ ଆମର ଚାଷ ହେଉଛି, ଚାଷରେ ଯେଉଁଗୁଡ଼ିକ ସାହାଯ୍ୟ କରେ, ଯେମିତି ଧର ବର୍ଷା ଦିନରେ ଆମେ କହିପାରିବା ଉତ୍ପାଦନ ହେଉଛି, ଚାଷ ହେଉଛି, ତା ପାଇଁ ଧାନ ଚାଷ ହେଉଛି, ଯଦି ସେ ଜାଗାରେ ଟ୍ରାକ୍ଟର ଗୋଟେ ପୁଞ୍ଜି, ହେଲା, କିମ୍ବା ପାୱାର ଟିଲର
ट्रैक्टर धान कटा जंत्र धान बुणा जंत्र ये भाया बहुत प्रकार जंत्र मेसीन सब अच्छी इक्विपमेंट्स अच्छी से सब व्यवहार करें आम उत्पादन करवहार कले लोक मान मानने लोक मैंने कम कम करेंगे मेसीन अधिक कम कर बुझिपारे ये दी प्रकार कथा हो जो जगह मेसीन व्यवहार हो पार ना कि बहुत कम व्यवहार हे से अधिक श्रमिक मैंने काम करेंगे सीटा कौ देश में आम व्यवहार करवा ना जो देश में श्रमिक अधिक अच्छा पुंजी आम लोक मेरे टाँचा ना से पुंजी खटे पार ना तेणुक से अधिक लेबर कम कर अधिक लेबर भी अच्छी ठीक अच्छे आउ जो देश गुड़िक धर आमेरिका कथा ना से कम करने लोक कम अच्छा किंतु तांको पाखरे कैपिटल बा पूंजी मेसीन्स सब हाई माने मॉडर्न टेक्नोलॉजी रो मेसीन सब अच्छे तो से कैपिटल इंटेंसिव टेक्निक को यूज करेंगे तो सेटा आमे किपर उत्पादन करवा से आम देश को देखिकी जे आम जदि केवल लेबर मानक नहीं कम करवा उत्पादन कमिजी आमर पुणी दीटा भितर बालान्स रहा दरकार केवल जदि तुम चिंता करो खाली श्रमिक मैंने काम करेंगे जे जहाँ भी कम हो जो रोड कम हो कि घर कम होवल श्रमिक मानक लगे तो कम बहुत दिन पर्यंत लगे बहुत समय लगे से टाँचा भी अधिक खर्च हे से जगह जदि किसी मेसीन आई लोक मिसिकी कम करेंगे कमटा शीघ्र हो आउ आमे भारत रे तो टोटाली मेसीन को नहीं के काम करी परिबा नै कहना आम पाखे एत हाई कि मॉडर्न टेक्नोलॉजी ना जदि भी अच्छी अल्प लोक मेरे अच्छी आने जदि सबुगुड़ी मेसीन चली आसो लोक मैंने अनएम्प्लॉयड हो बेरोजगार हो भी गोटे समस्या अच्छे तो एक देखिक आम उत्पादन कौ शैली कौ पद्धति से देखा तापर थार्ड रोच क्या उत्पादन हो प्रथम कौन उत्पादन हो प्रकार द्रव्य उत्पादन करवा से देखा किपरी उत्पादन करा जीवो क्यों पद्धति उत्पादन करा जीवो श्रम किमा पूंजी सेटा देखिबा सेटा गोटे समस्या थर्ड रहुची कहाँ पाई उत्पादन हेबो कहाँ पाई माने सोसाइटी रे डिफरेंट कैटेगरीज रो लोक अच्छा विभिन्न प्रकार वर्गर लोक अच्छा तो क्यों वर्गर लोक मानी उत्पादन करा जीवो जे धनी श्रेणी लोक मानी कि मध्यबित्त कि गरीब श्रेणी लोक मानी अधिक उत्पादन हेबो तो ताकू देखिबा दरकार जदि धनी श्रेणी लोक मैं अधिक उत्पादन होमती कि लग्जरीयस आइटम सब बड़ बड़ कार होगला कि कंप्यूटर ये से उत्पादन हो पैसा इनकम अधिक आसो किंतु गरीब लोक मान से किसी बेनिफिट हो पार ना तो उत्पादन आम बालान्स करवा जमी गरीब लोक मैंने जितकी बेनिफिट पाते धनी लोक मैंने भी सही टाइप बेनिफिट धनी लोक तो बेनिफिट ऑब्वियसली पाइबे कि गरीब लोक मानते किसी हार्म क्षति न पहुँचाऊ तो से सब को दृष्टि रखिक आम कहीं क्यों वर्गर लोक मानी उत्पादन कर फर होम टू प्रड्यूस आम से भी लक्ष्य रखा सेटा भी गोटे देश समस्या हो जापर जदि आम ठीक वर्ग लोक मैं ठीक उत्पादन न हो पारा तो व्हाट टू प्रोड्यूस हाउ टू प्रोड्यूस फॉर होम टू प्रोड्यूस कौन किपरी कहाँ पाई ये तीन टा मुख्य समस्या ता सहित आउ दुटा गौण समस्या अच्छी से गुड़िक हूँ संबल पूर्ण नियोजन समस्या बा प्रॉब्लम ऑफ फुल एम्प्लॉयमेंट ऑफ रिसोर्सेस आम पाखे जो सब संबल अच्छे ना से सब को आम पूर्ण नियोजन करना पूर्ण नियोजन मैंने पूर्ण भाव में ठीक भाव में यूटिलाइज कर तुम्हें देख जो गुड़िक विकसित बा डेवलप कंट्री अमेरिका हो गला जापान हो गला से माने तांकर संबल को पूर्ण भाव में नियोजन करम देश में संबल बहुत अधिक अच्छी किंतु संबल को आम पूर्ण नियोजन बा फुल यूटिलाइज करना कहीं आम पाखे सेमती मॉडर्न टेक्नोलॉजी ना लोक सेमती एत शिक्षित नुहंती से ठीक भाव में जहाँ जहाँ संबल को केमती विनियोग करवा दरकार से गुड़िक हो पार ये सब प्रॉब्लम पाई तो आमको इंग्रेज मैंने 200 वर्ष शासन करके गले 190 वर्ष पाखापाखि 200 वर्ष आमको शासन करके गले कहीं से देखिले भारत को एक सुनार देश कहीं कहुला कहीं से भारत में प्राकृतिक संबल भंडार था प्राकृतिक संबल भारत में भरी भरिकी किंतु ताकू भारतीय माने व्यवहार जाणी नथिले ठीक भावे व्यवहार कर पार नथिले एवं नष्ट होउतिले सेथिपई इंग्रज माने आसिकी भारत रु संबल गुड़िक नेले एवं आमको फाइनल प्रोडक्ट तैयारी करके सही जिनसरु फाइनल प्रोडक्ट तैयारी करके आमको ही बिकिले आमरी पाखरु नेले आमको ही बिकिले कम दाम में किणिले अधिक दाम में बिकिले तो आमको लुटिले तो से सब आज पर्यंत भी इंडिया रे आमे फुल यूटिलाइज कर पारना आमर जो रिसोर्सेस संबल अच्छी जदि आम ठीक भाव में फुल्ली यूटिलाइज करवा तेल आम गोटे वर्ल्ड रे गोटे नंबर वन इकोनोमी हिसाब से ढड़ा हो जोटा कि समस्या होची
ଠିକ୍ ଭାବରେ ସବୁ କିଛି ଇମ୍ପ୍ଲିମେଣ୍ଟ ହୋଇପାରୁନି, ପ୍ଲାନିଂ ହୋଇପାରୁନି, ଯାହାଦ୍ୱାରା ଉତ୍ପାଦନ ହୋଇପାରୁନାହିଁ, ଇଏ ଗୋଟେ ସମସ୍ୟା। ତାପରେ ସମ୍ବଳର ଅଭିବୃଦ୍ଧି ସମସ୍ୟା, ପ୍ରୋବ୍ଲେମ୍ ଅଫ୍ ଗ୍ରୋଥ୍ ଅଫ୍ ରିସୋର୍ସେସ୍, ରିସୋର୍ସେସ୍ ଗୁଡ଼ିକୁ କେମିତି ଅଭିବୃଦ୍ଧି ବା ସମ୍ବଳକୁ କେମିତି ଡେଭଲପ୍ କରାଯାଇପାରିବ, ଗ୍ରୋଥ୍ କରାଯାଇପାରିବ, ସେସବୁର ବି ସମସ୍ୟା ଦେଖାଯାଉଛି। ତୁମେ ଦେଖ, ଇଣ୍ଡିଆକୁ ଆମେ କେଉଁ ପ୍ରକାର ଦେଶ କହୁଛେ, ଗୋଟେ ବିକାଶ ଉନ୍ମୁଖୀ, ହେଲା, ବିକାଶ ଉନ୍ମୁଖୀ ବା ଡେଭଲପିଂ କଣ୍ଟ୍ରି କହୁଛେ। ଇଣ୍ଡିଆ ଇଜ୍ ଏ ଡେଭଲପିଂ କଣ୍ଟ୍ରି। ସେଇ ହିସାବରେ ବିକଶିତ ଦେଶ ଯେଉଁମାନେ ହୋଇଗଲେ, ଧର ଆମେରିକା ହୋଇଗଲା, ଇଂଲଣ୍ଡ ହୋଇଗଲା, ଜାପାନ ହୋଇଗଲା, ଫ୍ରାନ୍ସ ହୋଇଗଲା, ଏଗୁଡ଼ିକ ହେଉଛନ୍ତି ଡେଭଲପ୍ଡ କଣ୍ଟ୍ରି, ଡେଭଲପିଂ ଆଉ ଡେଭଲପ୍। ବିକଶିତ ଆଉ ବିକାଶଶୀଳ ଭିତରେ ଡିଫରେନ୍ସ କ'ଣ? ବିକଶିତ ମାନେ ଅଲରେଡ଼ି ସେ ହୋଇଯାଇଛି, ଆଉ ବିକାଶଶୀଳ ବା ବିକାଶ ଉନ୍ମୁଖୀ ହେଉଛି ଆମ ଭାରତ ଯେମିତି ଦେଶ, ସେ ଆସ୍ତେ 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 ସେଇ ଷ୍ଟେଜ୍କୁ ଯାଉଛି। ତ ସମ୍ବଳର ଅଭିବୃଦ୍ଧି ଆମେ ଠିକ୍ ଭାବରେ କରିପାରୁନେ। ଯଦି ସେଭଳି ଆମର ଗ୍ରୋଥ୍ ହୋଇପାରିବ ରିସୋର୍ସେସ୍ର, ତାହେଲେ ଆମେ ଫୁଲ୍ ୟୁଟିଲାଇଜ୍ କରିପାରିବା, ଯେଉଁଟାକି ଏଇ ଦୁଇଟା ସମସ୍ୟା ଆମେ ସମାଧାନ କରିପାରିବା। ଯଦି ଭାରତ ଜାଗାରେ ଆଜି ଆମେରିକା ଏଇ ଜାଗାରେ ଥାଆନ୍ତା, ସେ ଅଲରେଡ଼ି ଆମର ଯେଉଁ ଗ୍ରୋଥ୍କୁ ବହୁତ ଆଗକୁ ନେଇସାରନ୍ତେ ଆଣ୍ଡ ଫୁଲ୍ ୟୁଟିଲାଇଜ୍ କରିପାରିବ, ଯେଉଁଟାକି ଆମ ଦେଶରେ ଠିକ୍ ଭାବରେ ହୋଇପାରୁନି। ଆସ୍ତେ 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 ଡେଭଲପ୍ ହେଉଛି, କିନ୍ତୁ ସେହି ଷ୍ଟେଜ୍ରେ ହୋଇପାରୁନାହିଁ। ତ ଇଏ ଗୋଟେ ସମସ୍ୟା। ତ ଏଇ ପାଞ୍ଚ ପ୍ରକାର ସମସ୍ୟା ଆମେ କହିପାରିବା ଆମ ଦେଶର ବା ଗୋଟେ ଇକୋନୋମିର ଅର୍ଥବ୍ୟବସ୍ଥାର ରହିଥାଏ। ବିକଶିତ ଦେଶରେ କମ୍ ରହିଥାଏ, ବିକାଶ ଉନ୍ମୁଖୀ ଦେଶ ଯେମିତିକି ଭାରତ ହୋଇଗଲା, ଶ୍ରୀଲଙ୍କା ହୋଇଗଲା, ପାକିସ୍ତାନ ହୋଇଗଲା, ନେପାଳ ହୋଇଗଲା, ଭୁଟାନ ହୋଇଗଲା, ଏହିସବୁ ଦେଶମାନଙ୍କର ସମସ୍ୟା ଆମେ କହିପାରିବା। ଏଗୁଡ଼ିକ ହେଉଛି ଗୋଟେ ଇକୋନୋମିର ସମସ୍ୟା, ଯେ କ'ଣ ଉତ୍ପାଦନ କରିବା, କିପରି ଉତ୍ପାଦନ କରିବା, କାହା ପାଇଁ ଉତ୍ପାଦନ କରିବା, ଆଉ ସମ୍ବଳର ପୂର୍ଣ୍ଣ ନିୟୋଜନର ସମସ୍ୟା ଏବଂ ସମ୍ବଳର ଅଭିବୃଦ୍ଧି ସମସ୍ୟା। ବୁଝିହେଲା ଡିଟେଲ୍ସରେ? ଆଉ ଏଇଟା ବୁକ୍ରେ ବି ଅଛି, ତା'ର ପଏଣ୍ଟ ତୁମେ ଡିଟେଲ୍ସରେ ପଢ଼ିପାରିବ। ଏଠି ମୁଁ ଖାଲି ପଏଣ୍ଟ ୱାଇଜ୍ ଡିସ୍କସ୍ କରୁଛି, ଆଗେ କନସେପ୍ଟଟା କ'ଣ ହେବା ଦରକାର ନା ବୁଝିବା ଦରକାର। କନସେପ୍ଟଟା ବୁଝିଲେ ତୁମେ ନିଜେ ନିଜ ଲାଙ୍ଗୁଏଜ୍ରେ ବି ଲେଖିପାରିବ। ଏଥିରେ ବହିରେ ଯାହା ଲେଖା ହେଇଛି ଡିଟୋ ସେଭଳିଆ ରଟା ମାରିବା କିଛି ଆବଶ୍ୟକ ନାହିଁ। ତୁମେ କନସେପ୍ଟଟାକୁ ବୁଝିବା ଦରକାର, ମେନ୍ ପଏଣ୍ଟ ଗୁଡ଼ିକ ମନେ ରଖିବା ଦରକାର ଏଣ୍ଡ ତାକୁ ନେଇକି ତୁମେ ଯଦି ମାନେ ଏକ୍ଜାମ୍ରେ ଲଙ୍ଗ୍ କ୍ୱେଶ୍ଚନ୍ ଆସୁଛି, ଜଷ୍ଟ ଖାଲି ପଏଣ୍ଟ ମନେ ରଖିବ, ସେଥିରୁ ତୁମେ ଏକ୍ସପ୍ଲେନ୍ କରିକି ଆରାମସେ ଲେଖିପାରିବ। ଧର ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଭଳି ମନେ ରଖିବ, ପାଞ୍ଚଟା କେନ୍ଦ୍ରୀୟ ସମସ୍ୟା ଭଳି ଅଛି, କ'ଣ କ'ଣ ସେଇଟା ମନେ ରଖିଦେଲ, ଆରାମସେ ତାକୁ ନିଜେ ନିଜ ଲାଙ୍ଗୁଏଜ୍ରେ ଲେଖିବ। ଆଉ ସେଥିରେ ତୁମକୁ ଡିଟେଲ୍ସରେ ବହି ମାନେ ଲାଇନ୍ ବାଇ ଲାଇନ୍ କିଛି ମୁଖସ୍ଥ କରିବାର ଆବଶ୍ୟକ ନାହିଁ, ବୁଝିହେଲା। ତା'ପରେ ଧର ଆମେ କହିବା ଅର୍ଥବ୍ୟବସ୍ଥା ଏବଂ ଅର୍ଥବ୍ୟବସ୍ଥା ତା'ର ସମସ୍ୟା କ'ଣ, ଏଇ ତିନିଟା ମୁଖ୍ୟ ସମସ୍ୟା ଅଛି। ଅସୀମ ଅଭାବ, ସୀମିତ ସମ୍ବଳ, ବିକଳ୍ପ ବ୍ୟବହାର ବା ଚୟନ ସମସ୍ୟା। ତାପରେ ଆମେ ଯଦି କହିବା ବିଷୟବସ୍ତୁ, ଅର୍ଥନୀତିର ବିଷୟବସ୍ତୁ, ଚାରିଟାରେ ତ ଉପଭୋଗ, ଉତ୍ପାଦନ, ବିନିମୟ, ବଣ୍ଟନ ରହିଲା, ତା ସହିତ ମୁଦ୍ରା, ବ୍ୟାଙ୍କ ବ୍ୟବସ୍ଥା, ଆନ୍ତର୍ଜାତିକ ବାଣିଜ୍ୟ ଆଉ ରାଷ୍ଟ୍ରୀୟ ବିତ୍ତ, ଏଇ ଚାରିଟା ଆଠଟା। ତାପରେ ଆମର ବ୍ୟଷ୍ଟି ଆଉ ସମଷ୍ଟି ଭିତରେ ଡିଫରେନ୍ସଟା ମୁଁ କହିଥିଲି, ମାଇକ୍ରୋ ମାକ୍ରୋ, ସ୍ମଲ୍ ଆଉ ଲାର୍ଜ, ଛୋଟ କ୍ଷୁଦ୍ର ଏବଂ ବୃହତ୍। ତାପରେ ଆମର ଯେଉଁ ତିନିଟା ସଂଜ୍ଞା ରହିଲା, ଦୁଷ୍ପ୍ରାପ୍ୟ ସଂଜ୍ଞା ଲାଷ୍ଟ୍ରେ ଲିଓନିନ୍ ରବିନ୍ସ, ତା ପୂର୍ବରୁ କଲ୍ୟାଣକାରୀ ସଂଜ୍ଞା ୱେଲଫେୟାର ଡେଫିନେସନ୍ଟା ଆଲଫ୍ରେଡ୍ ମାର୍ଶାଲ 1890ରେ, ଏବଂ ସମ୍ପଦ ସଂଜ୍ଞା ଯେଉଁଟାକି ଆଡ଼ାମ୍ ସ୍ମିଥ 1776 ମସିହାରେ, ହେଲା। ତ ଏହିସବୁ କନସେପ୍ଟ ଗୁଡ଼ିକ ଯଦି ତୁମେ ଠିକ୍ ଭାବରେ ବୁଝୁଛ, ତାହେଲେ ତୁମେ ଆରାମସେ ଏକ୍ଜାମ୍ରେ ଠିକ୍ ଭାବରେ ଲେଖିପାରିବ ଆଉ ମନେ ରଖିପାରିବ। ତ ଟ୍ରାଏ କର, ବୁକ୍ରେ ବି ଡିଟେଲ୍ସରେ ପଢ଼ କିମ୍ବା ଏଇ ନୋଟ୍ସଟାକୁ ଆଉ ଥରେ ତୁମେ ଭିଡ଼ିଓଟାକୁ ଥରେ ଦୁଇଥର ଦେଖିଦେଲେ ବି ଆରାମସେ ତୁମେ ମନେ ରଖିପାରିବ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଟପିକ୍ରୁ ଷ୍ଟାର୍ଟ କରିବା। ତ ସେତେ ପର୍ଯ୍ୟନ୍ତ ଥ୍ୟାଙ୍କ ୟୁ। ଆଉ ମୁଁ ଦେଖିଲି ଯେ ବହୁତ ଜଣ ଭ୍ୟୁ ବହୁତ ଜଣ କରୁଛନ୍ତି, ବଟ୍ କ'ଣ ଚ୍ୟାନେଲଟାରେ ସବସ୍କ୍ରାଇବ୍ କରୁନାହାନ୍ତି, ତ ତୁମେ ସବସ୍କ୍ରାଇବ୍ ବି କରିଯିବ, ଯାହାଦ୍ୱାରା ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ ନେକ୍ସଟ କ୍ଲାସ୍ କେତେବେଳେ ମାନେ ଅପଲୋଡ଼ ହେଇଛି, ତୁମେ ସିରିଏଲି ଗୋଟେ ସିଷ୍ଟମେଟିକାଲି ଦେଖିପାରିବ। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ବି ପୁରା ସିରିଜ୍ ଅଛି, ଡିସ୍କସ୍ କରିଛି, ତୁମେ ଏକ୍ଜାମ୍ ପୂର୍ବରୁ ସେସବୁକୁ ପ୍ଲେ ଲିଷ୍ଟକୁ ଦେଖିପାରିବ, ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି ସବୁ କ୍ୱେଶ୍ଚନ୍ ଆସୁଥିଲା, ହେଲା। ତ ସେସବୁକୁ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି ଚ୍ୟାନେଲରେ, ତ ତାକୁ ବି ଦେଖ। ଆଣ୍ଡ ଆଉ ଯାହା କିଛି ଯଦି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନ୍ରେ ତାକୁ ଲେଖ, କିମ୍ବା ତୁମର ସଜେସନ୍ ଯାହା ବି କିଛି ଦେବା ପାଇଁ ଚାହୁଁଛ ଇମ୍ପ୍ରୁଭମେଣ୍ଟ ପାଇଁ, ତ ତାକୁ ଲେଖିପାରିବ। ନେକ୍ସଟ କ୍ଲାସ୍ରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ଥ୍ୟାଙ୍କ ୟୁ, ଥ୍ୟାଙ୍କ୍ସ ଫର୍ ୱାଚିଂ।